Jaya Gurudev, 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 Gurudev. Nitai Gaur Hari Bol, Hari Bol, Hari Bol, Hari Bol, Hari Bol. जय भुवन मंगल में हरि नाम संकीर्तन की जय, हरे कृष्ण महामंत्र की जय, संकीर्तन प्रवर्तक श्री श्रीमन चैतन्य महाप्रभु की जय, परम दयाल शिष्य नित्यानंद प्रभु की जय, विष्णुपाद परमहंस परिव्राजकाचार्य श्री श्रीमद् गौरविंद गोस्वामी गुरु महाराज की जय, विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद् अभय चरण भक्ति वेदांत स्वामी श्रील प्रभुपाद जी महाराज की, जगतगुरु श्रील भक्ति सिद्धांत सरस्वती ठाकुर प्रभुपाद जी महाराज की जय, सच्चिदानंद श्री श्री भक्ति विनोद ठाकुर की जय, नामाचार्य श्री श्री हरिदास ठाकुर की जय, अनंत कोटि वैष्णव वृंद की जय, प्रेम से कहो श्री कृष्ण चैतन्य प्रभु नित्यानंद श्रद्धे गदाधर शिवासादि श्री गौर भक्त वृंद की जय, श्री श्री गौर निताय श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय, श्री श्री गौर राधा गोपीनाथ जी की जय, श्री श्री चैतन्य शिक्षाष्टकम की जय, अनंत कोटि वैष्णव वृंद की जय, संवेद गौर भक्त वृंद की निताय गौर प्रेमानंदे हरि हरि बोल। ओम ज्ञानं तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरुन् वैष्णवांश्च श्रीरूपं सग्रजातं सहगणरघुनाथान्वितं तं सजीवम् साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादं सहगण ललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिते नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधो दीनबंधो जगत्पते गोपेश गोपिकाकान्त राधाकान्त नमस्तुते। तप्त कंचन गौरंगे राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्चाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्णप्रेमप्रदायते कृष्णाय कृष्ण चैतन्य नामने गौरतिशे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवासादि गौरभक्तवृंद। हरे कृष्ण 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 हरे हरे, हरे राम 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 हरे हरे। अजानिलम्बितभुजौ कनकावदातौ सङ्केतनैकपितरौ कमलायताख्यौ विश्वम्भरो द्विजवरो जुगधर्मपालौ वन्दे जगत्प्रियकरौ करुणावतारौ। वन्दे जगत्प्रियकरौ करुणावतारौ। वन्दे जगत्प्रियकरौ करुणावतारौ। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। हरे कृष्ण। सर्वप्रथम और परमाराध्य गुरुदेव श्री स्वामी राधा गोविंद गोस्वामी गुरु महाराजଙ୍କର ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି ପୂର୍ବାଭିକ୍ଷା କରି ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ ତଥା ଶ୍ରୀଲ ପ୍ରଭୁପାଦ ମହାରାଜ ଏବଂ ବିଶେଷ କରି ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତିବିନୋଦ ଠାକୁର ତଥା ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି ପୂର୍ବାଭିକ୍ଷା କରି प्रभु श्री श्री गौर निताई श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी श्री श्री गौर राधा गोपीनाथजीଙ୍କର ମହତି କୃପା ଶ୍ରୀ ଉପସ୍ଥିତ ସମସ୍ତ ଶ୍ରୋତା ବୈଷ୍ଣବମାନଙ୍କର ପାଦପଦ୍ମ ତଳେ ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା କରି ଏବଂ ସମସ୍ତ ଭକ୍ତମାନେ ଯେଉଁମାନେ ଅନଲାଇନ୍ରେ ଶ୍ରବଣ କରୁଛନ୍ତି ସମସ୍ତଙ୍କର ପାଦପଦ୍ମ ତଳେ ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା କରି ମହାପ୍ରଭୁଙ୍କର ପବିତ୍ର ଶିକ୍ଷାଷ୍ଟକମ ଆମେ ଆଲୋଚନା କରୁଛେ। ସେ କଥା କୀର୍ତ୍ତନ ନିଜକୁ ମୁଁ ସମର୍ପିତ କରୁଛି। ବାସ୍ତବିକ ଆମର କୌଣସି ଯୋଗ୍ୟତା ନାହିଁ, ଆମେ ଏ କେବଳ ଧୃଷ୍ଟତା ମାତ୍ର। ମହାପ୍ରଭୁଙ୍କ ଶିକ୍ଷାକୁ ଯେମିତି ଗତକାଲି ଆମେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ପ୍ରିୟଜନମାନେ ହିଁ ବୁଝିପାରନ୍ତି ମହାପ୍ରଭୁଙ୍କର ମନୋଭାବ। ମହାପ୍ରଭୁଙ୍କର ମନୋଭାବକୁ ଆମ ଭଳି ବଦ୍ଧଜୀବ ବୁଝିବା ବିଲକୁଲ ଅସମ୍ଭବ। ଶୁଣୁଛନ୍ତି, ଆମେ ଆଲୋଚନା କରୁଛନ୍ତି, କିନ୍ତୁ ବିଚାର କରନ୍ତୁ ମହାପ୍ରଭୁଙ୍କର ଶିକ୍ଷା କେତେ ଉଚ୍ଚା, ତାକୁ ଆମ ଭଳି ତିନି ଗୁଣ ଦ୍ୱାରା ଆଚ୍ଛନ୍ନ ଜୀବମାନେ, ବଦ୍ଧ ଜୀବମାନେ ତାକୁ ବୁଝିବା ବି ମୁସ୍କିଲ ହେଇଯାଉଛି। ତାକୁ ଆଜିକାଲି ତ ବ୍ୟାବହାରିକ ସ୍ଥିତିରେ ସେସବୁ ସିଦ୍ଧାନ୍ତକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ତାକୁ ଶ୍ରବଣ କଲା ମାନେ ଆମେ ସନ୍ଧ୍ୟାନ ମାନେ ସନ୍ଦେହରେ ପଡ଼ୁଛେ, କ'ଣ କରାଯାଇପାରିବ, କେମିତି ଆମେ ସାଧନ କରିବା, ଭଜନ କରିବା, ତା ପାଇଁ ଗୋଟେ ଦ୍ୱନ୍ଦ୍ୱ ଆସୁଛି ମନ ଭିତରେ। କାରଣ ଆମେ ତିନି ଗୁଣ ଭିତରେ ଆମେ ବୁଝିପାରିବାନି। ସେଥିପାଇଁ କେବଳ ଆଚାର୍ଯ୍ୟମାନଙ୍କ କୃପାକୁ ନେଇକି, ଆଚାର୍ଯ୍ୟମାନଙ୍କର ସିଦ୍ଧାନ୍ତକୁ ନେଇକି, ଆଚାର୍ଯ୍ୟମାନେ ଯାହା ଶିକ୍ଷା ଦେଇଛନ୍ତି ସେଇ ଶିକ୍ଷା ମାଧ୍ୟମରୁ ଆମେ କିଛି ବୁଝିପାରିବା, ନଚେତ୍ ବୁଝିପାରିବାନି। ମହାପ୍ରଭୁଙ୍କ ଯେଉଁ ସିଦ୍ଧାନ୍ତ ବୁଝିବା ବହୁତ କଷ୍ଟ ଆଉ ସହଜ ବି। ବାରମ୍ବାର ଆମେ ଶ୍ରବଣ କରୁଛେ, ସାଧୁଗୁରୁଙ୍କ କୃପାରେ ସବୁକିଛି ସହଜ। ଆମେ ତ ସେ କୃପା ପାଇନେ କେବଳ ଆଶାୟୀ ହେଇକି କ୍ରନ୍ଦନ କରିବା କଥା। କିନ୍ତୁ ଆମର ଏଇଭଳି ସ୍ଥିତି ଯେ ଆମର କ୍ରନ୍ଦନ ବି ଆସୁନି। ଗୁରୁଙ୍କର କୃପା, ସାଧୁଙ୍କର କୃପା, ବୈଷ୍ଣବମାନଙ୍କର କୃପା, ଭଗବାନଙ୍କର କୃପା, ଏ କୃପା ପାଇପାରୁନେ, କୃପା ପାଇବା ପାଇଁ ମଧ୍ୟ କ୍ରନ୍ଦନ ଆସୁନି। କ'ଣ କୁହାଯିବ? ଭଗବାନଙ୍କ ନିର୍ଦ୍ଦେଶ କ'ଣ ଆମେ ବୁଝିବା ବା କେମିତି? ତେବେ ମହାପ୍ରଭୁ ଯେଉଁ ଶିକ୍ଷା ଦେଇଛନ୍ତି ସେ ଏକାଧାରରେ ଅତି ସହଜ ଆଉ ଏକାଧାରରେ ଅତି କଷ୍ଟ। ସହଜ ସେଇମାନଙ୍କ ପାଇଁ ଯେଉଁମାନେ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳିତ, ଭଗବାନଙ୍କୁ ପାଇବା ପାଇଁ ଯେଉଁମାନଙ୍କର ବ୍ୟାକୁଳତା ରହିଛି, ଯାହା ଆମେ ସେଦିନ ଶ୍ରବଣ କରୁଥିଲେ, ଉଦ୍ଦେଶ୍ୟ ସିଦ୍ଧି ପ୍ରାପ୍ତି ପାଇଁ ଯେଉଁମାନେ ଅତ୍ୟନ୍ତ ବ୍ୟାକୁଳିତ, ସେମାନେ ଏଇ ସାଧନ ଯାହା ଆମେ ସବୁ ଶ୍ରବଣ କରୁଛେ ସେ ସାଧନ ଗୁଡ଼ାକ ସେମାନଙ୍କ ପାଇଁ କୌଣସି କଷ୍ଟସାଧ୍ୟ ନୁହଁ। କିନ୍ତୁ ଆମେ ଯଦି ଭଗବାନଙ୍କୁ ପାଇବା ପାଇଁ, କୃଷ୍ଣ ପ୍ରେମ ପାଇବା ପାଇଁ, ଭଗବାନଙ୍କ ଧାମକୁ ଯିବା ପାଇଁ ଯଦି ଆମର ବ୍ୟାକୁଳତା ନାହିଁ, ତାହେଲେ ସାଧନ ଗୁଡ଼ାକ ଆମ ପାଇଁ କଷ୍ଟକର ବୋଧ ହେଉଛି। ଆଉ ଯେହେତୁ ଆମ ସ୍ଥିତି ହେଉଛି ଏହା, ଆମର ଯିବା ପାଇଁ ବ୍ୟାକୁଳତା ନାହିଁ, ଗୁରୁକୃଷ୍ଣ କୃପା ପାଇବା ପାଇଁ ଆମର ବ୍ୟାକୁଳତା ନାହିଁ, ସେଥିପାଇଁ ଆମକୁ ସାଧନ ଗୁଡ଼ାକ ଶୁଣିଲା ମାନେ ଲାଗୁଛି ନା ଇଏ ଗୋଟେ କଷ୍ଟକର ବ୍ୟାପାର, ଇଏ ଆମ ଦ୍ୱାରା ହେବନି। କିନ୍ତୁ ସାଧକମାନେ ଏଭଳି ସିରିୟସ୍ ହେବା ଆବଶ୍ୟକ। ସେଥିପାଇଁ ଆମେ ବିଚାର କରିବା ଉଚିତ ନୁହେଁ ଯେ ଆମ ଦ୍ୱାରା ଏସବୁ ହେବନି, ହେଇ ନପାରେ, କିନ୍ତୁ ସାଧୁଗୁରୁଙ୍କ କୃପାରେ ସବୁ ସମ୍ଭବ। ସାଧୁଗୁରୁଙ୍କ କୃପା ପାଇଁ କ୍ରନ୍ଦନ କରିବା ଆବଶ୍ୟକ। ସେଥିପାଇଁ ତ ଆମେ ବାରମ୍ବାର ସେ କଥା ହିଁ ଆସେ। ଦେଖୁନାହାନ୍ତି, ଭଗବାନଙ୍କ ଭଗବାନଙ୍କ କୃପା ନ ପାଇକି ଜୀବ ଯେତିକି କ୍ରନ୍ଦନ କରିପାରିବନି ବା ଭଗବାନଙ୍କ କୃପା ପାଉନି ବୋଲି ଜୀବ ଯେତିକି କ୍ରନ୍ଦନ କରିପାରିବନି, ସିଦ୍ଧାନ୍ତ ହେଉଛି ସାଧୁଗୁରୁଙ୍କ କୃପା ଯଦି ନ ମିଳୁଛି ସେତିକି ଅଧିକା କ୍ରନ୍ଦନ କରିବା ଆବଶ୍ୟକ। ଭଗବାନଙ୍କ କୃପା ମିଳୁନି, ଭଗବାନଙ୍କ କୃପା ଆମେ ପାଇପାରୁନେ, ତା ପାଇଁ ହୁଏତ କ୍ରନ୍ଦନ ନ କରିପାରନ୍ତି, କିନ୍ତୁ ସାଧୁଗୁରୁଙ୍କ କୃପା ପାଉନେ ସେଥିପାଇଁ କ୍ରନ୍ଦନ କରିବା ଉଚିତ। ଆଉ ପ୍ରମାଣ ଦେଖୁନାହାନ୍ତି, ଆମେ ସେ କଥା ବାରମ୍ବାର ଆଲୋଚନା କରି ଆସିଛେ। କରୁଣା ନହେଲେ କାନ୍ଦିଆ କାନ୍ଦିଆ ପ୍ରାଣ ନା ରଖିବ ଆର୍। ଏ ଯେଉଁ କରୁଣା ନହେଲେ କାନ୍ଦି କାନ୍ଦି ପ୍ରାଣ ରଖିବେନି, ଏଇଟା କାହା ପାଖେ ନିବେଦନ କରାଯାଉଛି? କୃଷ୍ଣଙ୍କ ପାଖରେ କି ମହାପ୍ରଭୁଙ୍କ ପାଖରେ ନିବେଦନ କରାଯାଉଛି କି କାହା ପାଖରେ ନିବେଦନ କରାଯାଉଛି? ଗୁରୁଙ୍କ ପାଖରେ, ସାଧୁଙ୍କ ପାଖରେ। କାରଣ ତାଙ୍କର ସମ୍ବନ୍ଧ ରହିଛି ନା ଭଗବାନଙ୍କ ସହିତ। ତେଣୁ ତାଙ୍କରି କରୁଣା ଯଦି ଆମ ଉପରେ ବର୍ଷଣ ହେବ, ତାହେଲେ ଆମେ ଏସବୁ ଜିନିଷକୁ ବୁଝିପାରିବା ବା ସାଧାରଣ ଆମେ ବ୍ରତୀ ହେଇପାରିବା। ଆଉ ମାନେ କ'ଣ ମନରେ ଗୋଟେ କ'ଣ ଯେଉଁ ସଂଶୟ ଆସୁଛି ଆମେ ଗୋଟାକ କରିପାରିବାନି, ସେ ସଂଶୟଟା ରହିବନି। କହିବା ତାତ୍ପର୍ଯ୍ୟ ଆମର ଯେଉଁ ମନରେ ଯେଉଁ ସନ୍ଦେହ ଅଛି ନା ଏଗୁଡ଼ା ହେବନି ଆମ ଦେଇ ନା, ଏଇ ଯେଉଁ କ'ଣ କୁହାଯିବ ଗୋଟେ ହତାଶ ଭାବ, ଏ ହତାଶ ଭାବ ରହିବନି। ଆମେ ସେଥିପାଇଁ ପ୍ରୟାସୀ ହେବା ଉଚିତ। ସେଥିପାଇଁ ମହାପ୍ରଭୁ ଏଇ ଶିକ୍ଷା ସବୁ ଦେଉଛନ୍ତି ସେଥିପାଇଁ। ତେବେ ପ୍ରସଙ୍ଗକ୍ରମେ ଆମେ ଶ୍ରବଣ କରୁଥିଲେ ଏଇ ଯେଉଁ ଚାରିଟା ବିଷୟ ଆମେ ଶ୍ରବଣ କରିବା ପାଇଁ ପ୍ରୟାସ ହେଇଛେ ବା ଆଲୋଚନା କରୁଛେ ଭକ୍ତିବିନୋଦ ଠାକୁରଙ୍କ ଟୀକାକୁ ନେଇ। ଦେଖୁନାହାନ୍ତି ଇଏ ବି କେତେ ବଡ଼ କାଠିକର ବିଷୟ, ତାକୁ ତ୍ୟାଗ କରିବା ବି କାଠିକର, ତା ସହିତ ଯୁକ୍ତ ହେଇକି ମଧ୍ୟ କ'ଣ ବୈରାଗ୍ୟ ଆଚରଣ କରିବା ବି କାଠିକର। ଆମ ଭଳି ବ୍ୟକ୍ତିମାନଙ୍କ ପାଇଁ ଏଇଟା କାଠିକର, କିନ୍ତୁ ଆମ ପାଇଁ ଏଇଟା କାଠିକର ବୋଲି ବିଚାର କରୁଛେ। ରଘୁନାଥ ଦାସ ଗୋସ୍ୱାମୀଙ୍କ ପାଇଁ ଏ ତ କାଠିକର ନଥିଲା। ଏଥିରେ କ'ଣ ବିସ୍ମୟ ଅଛି? ସ୍ତ୍ରୀ ତାଙ୍କର ଅପ୍ସରା ସମ, ଚୈତନ୍ୟ ସେ କଥା ଅଛନ୍ତି ନା, ଇନ୍ଦ୍ର ସମ ଐଶ୍ୱର୍ଯ୍ୟ ସ୍ତ୍ରୀ ଅପ୍ସରା ସମ। ଇନ୍ଦ୍ର ଭଳି ଐଶ୍ୱର୍ଯ୍ୟ, ଅପ୍ସରା ଭଳି ସ୍ତ୍ରୀ, କିନ୍ତୁ ତାଙ୍କର ଦେଖନ୍ତୁ ବୈରାଗ୍ୟ, ଏଇଟା କେମିତି ହେଲା ପୁଣି? ତେଣୁ କୃପା ଶକ୍ତିରେ ସବୁ ସମ୍ଭବ। ତେବେ ଏଇ ପ୍ରସଙ୍ଗରେ ଆମେ ଯାହା ଶ୍ରବଣ କରୁଛେ, ମୁଁ ବାରମ୍ବାର ହାତ ଯୋଡ଼ି କହିବି ଏସବୁ ମୋର ସିଦ୍ଧାନ୍ତ ନୁହଁ ବା ଏଗୁଡ଼ାକ ମୁଁ ମନରୁ କହୁନି, ଏସବୁ ମହାପ୍ରଭୁ କହିଛନ୍ତି। ବାରମ୍ବାର ଆମେ ଏକଥା ଆସ୍ୱାଦନ କରୁଛେ, ଆଲୋଚନା କରୁଛେ ଏଇଥିପାଇଁ, କାରଣ କାହା ମନରେ ହୁଏତ ଆସୁଥାଇପାରେ ଯେ ମହାପ୍ରଭୁ ଏତେ ଯେଉଁ କହିଛନ୍ତି ଏଗୁଡ଼ାକ ଏତେ କାହିଁ ଖୋଲିକି କୁହାଯାଉଛି। ନାଇଁ, ଏଇଟା ଆମ ନିଜର ଶୋଧନ ପାଇଁ, ନିଜେ ଆମେ ଭଜନରେ ଶୃଙ୍ଖଳିତ ହେବା ପାଇଁ ଏସବୁ ଆଲୋଚନା ଆମେ କରୁଛେ ବିଭିନ୍ନ ଶାସ୍ତ୍ରର ସିଦ୍ଧାନ୍ତକୁ ନେଇ। ଆଉ ମହାପ୍ରଭୁ କହିଛନ୍ତି ସେଇଥିପାଇଁ, କାରଣ ଏହା ପ୍ରତି ଯଦି କିଞ୍ଚିତ ଆସକ୍ତି ରହିବ ତାହେଲେ କୃଷ୍ଣ ପ୍ରେମ ପାଇଁ ଆମର ଲାଳସା ହିଁ ଜନ୍ମିବନି, ସେ ଲୋଭଟା ଆସିବନି। ଆମର ସେୟା ହେଇଛି ଅବସ୍ଥା, ଆମର ସେ ଲୋଭ ହିଁ ଆସୁନି ବର୍ତ୍ତମାନ। ଅଲଗା ସବୁ ବସ୍ତୁ ପାଇଁ ଆମର ଲୋଭ ଆସୁଛି, କୃଷ୍ଣଙ୍କୁ ପାଇବା, କୃଷ୍ଣ ପ୍ରେମ ପାଇଁ ଲୋଭ। ମହାପ୍ରଭୁ କହିଲେ ନା, ଜନ୍ମନି ଜନ୍ମନୀଶ୍ୱର ଭବତା ଭକ୍ତି ରହିତ କିତ୍ୱଇ। ନିଜେ ନିଜକୁ ଜଣେ ସାଧକ ନିଜେ ନିଜକୁ ପ୍ରଶ୍ନ କରୁ, କେହି କାହାକୁ ଦେଖିବା ଉଚିତ ନୁହଁ। ଜଣେ ସାଧକ ନିଜେ ନିଜକୁ ପ୍ରଶ୍ନ କରୁ, ଏଇ ଭାବନା ଆମର ମାନେ ଗୋଟେ ଦିନ ଭିତରେ ଏଇ ଭାବନା କେତେ ମୁହୂର୍ତ୍ତ ଆସୁଛି। ଜନ୍ମ ଜନ୍ମ ଧରି ମୋର ପ୍ରଭୁ ଆପଣଙ୍କର ଭକ୍ତି ଦରକାର, ଏଇ ଭାବନା କାହିଁ ମୋର ତ କାହିଁ ଆସିବା, କାହିଁ ମୁଁ ତ କାହିଁ ଉପଲବ୍ଧି କରିପାରୁନି, ଏଇ ଭାବନା ତ ଆମର ଆସୁନି। ଯଦି ଏଇ ଭାବନା ଆସୁନି ତାହେଲେ ତ୍ୟାଜ୍ୟ ଭାବନାଟା କେମିତି ଆସିବ? ଆମେ ଯଦି ପାଇବା ପାଇଁ ଗୋଟେ ଉନ୍ନତ ବସ୍ତୁ ପାଇବା ପାଇଁ ଯଦି ଭାବନା ଆସୁନି, ତାହେଲେ ନିମ୍ନ ବସ୍ତୁକୁ ତ୍ୟାଗ କରିବା ଭାବନା କାହିଁକି ଆସିବ? ନିମ୍ନ ବସ୍ତୁର ଯେହେତୁ ଆମେ ରସକୁ ଆସ୍ୱାଦନ କରୁଛେ, ସେଥିପାଇଁ ଉନ୍ନତ ବସ୍ତୁ ବିଷୟରେ ଆମର କୌଣସି ଚିନ୍ତା ଆସୁନି, ବା ଉନ୍ନତ ବସ୍ତୁଟି ଯେ ଆମ ପାଇଁ ଆବଶ୍ୟକୀୟ ଏଇଟା ଆମେ ବୁଝି ପାରୁନେ, କାରଣ ସେଇଥିରୁ ରସ ପାଉଛେ ନିମ୍ନ ବସ୍ତୁରୁ। ମହାପ୍ରଭୁ କହିଲେ ସେ ନିମ୍ନ ବସ୍ତୁକୁ ଛାଡ଼, ଏଇଟା ଦରକାର ନାହିଁ। ସେଥିପାଇଁ ମହାପ୍ରଭୁ କହିଲେ ନ ଧନଂ ନ ଜନଂ ନ ସୁନ୍ଦରୀଙ୍କ ବିତଂ ବା ଜଗଦୀଶ କାମୟ। ହେ ଜଗଦୀଶ, ନିଜେ ସାଧକ ରୂପରେ ଅବତୀର୍ଣ୍ଣ ହେଇକି ସାଧକମାନଙ୍କୁ ଶିକ୍ଷା ଦେଉଛନ୍ତି। ଭଗବାନ ସାଧକ ନୁହନ୍ତି, ଆମ ଭଳି ସାଧକମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଭକ୍ତ ଅବତାର ଆସିଛନ୍ତି। କହୁଛନ୍ତି ଏଗୁଡ଼ା ମୋର ଦରକାର ନାହିଁ ପ୍ରଭୁ, ଦରକାର ନାହିଁ। ଜଗଦୀଶଙ୍କ ପାଖରେ ସେ ନିବେଦନ କରୁଛନ୍ତି। ତାମାନେ ସାଧକ ଏଇ ବିଚାରରେ ପ୍ରାର୍ଥନା କରିବେ। ସେ ପ୍ରସଙ୍ଗରେ ଆମେ ଶୁଣିଥିଲେ ଦୁଇଟି ବିଷୟ ତ ଆଲୋଚନା ହେଇଛନ୍ତି। ତୃତୀୟ ବିଷୟ ଆମେ ଶ୍ରବଣ କରୁଥିଲେ କବିତାଙ୍କୁ, ମୋର ସ୍ତ୍ରୀ ଆବଶ୍ୟକ ନାହିଁ ପ୍ରଭୁ। ତେବେ ସେ ପ୍ରସଙ୍ଗରେ ଆମେ ଶ୍ରେଷ୍ଠ ଭକ୍ତ ଛୋଟ ହରିଦାସଙ୍କ ପ୍ରସଙ୍ଗ ଆମେ ଶ୍ରବଣ କରୁଥିଲେ, ଛୋଟ ହରିଦାସଙ୍କ ଲୀଳା ଆମେ ଶ୍ରବଣ କରୁଥିଲେ। ଆଉ ମହାପ୍ରଭୁ ଯଦିଓ ଅତ୍ୟନ୍ତ କୋମଳ ହୃଦୟ ବିଶିଷ୍ଟ, କାରଣ ଭଗବାନଙ୍କର ହୃଦୟ ଭଳି କୋମଳ ହୃଦୟ ସଂସାରରେ କାହାର ନାହିଁ, ସଂସାର ନାହିଁ, ସୃଷ୍ଟିରେ କାହାର ନାହିଁ। ଶାସ୍ତ୍ରରେ କୁହାଯାଇଛନ୍ତି, ମାଆଙ୍କର ଯେତିକି ସ୍ନେହ ଥାଏ ଶିଶୁ ପ୍ରତି, କୋଟି ମାତୃତ୍ୱର ସ୍ନେହ ଯେତିକି, ତାଠୁ ଅଧିକ ହେଉଛି ଭଗବାନଙ୍କର ହୃଦୟ। ମାନେ ପ୍ରତି ଜୀବ ପାଇଁ ଭଗବାନଙ୍କର ହୃଦୟର ବିଚାରଟା ହେଉଛି ସେୟା। କ'ଣ ସେ ଯେଉଁ ଭାବଟା, ସେ ଏତେ ଦୟାମୟ, ଏତେ କରୁଣାମୟ, ଏତେ କ'ଣ କୁହାଯିବ, ଏତେ ବାତ୍ସଲ୍ୟ ଭାବ ପ୍ରତି ଜୀବଙ୍କ ପ୍ରତି। ତାହେଲେ ଏତେ ଯଦି ବାତ୍ସଲ୍ୟ ଭାବ ରହିଛି, ଏତେ ପ୍ରେମ ରହିଛି, ପୁଣି ଛୋଟ ହରିଦାସ ତ ନିଜ ଭକ୍ତ, ନିଜର ଭକ୍ତ, ଅତି ଅନ୍ତରଙ୍ଗ ଭକ୍ତ। ଶୁଣିବେ ତାଙ୍କ ପ୍ରସଙ୍ଗ, ମାନେ ତାଙ୍କ ପ୍ରତି ଏତେ କଠୋର। ଛୋଟ ହରିଦାସଙ୍କର ତ କୌଣସି ଭୁଲ ନଥିଲା, କିନ୍ତୁ ଛୋଟ ହରିଦାସଙ୍କୁ ମହାପ୍ରଭୁ ଡାଇରେକ୍ଟ ମନା କରିଦେଲେ। ଗୋବିନ୍ଦଙ୍କୁ କହିଲେ ନା, ଗୋବିନ୍ଦଙ୍କୁ ସୂଚନା ଦେଲେ। ପ୍ରସାଦ ସେବନ କରିକି ଯାଇଛନ୍ତି, ଭଗବାନ ଆଚାର୍ଯ୍ୟଙ୍କ ଘରୁ ପ୍ରସାଦ ସେବନ କରିକି ଗଲେ, କିନ୍ତୁ ଗମ୍ଭୀରରେ ନିର୍ଦ୍ଦେଶ ଦେଉଛନ୍ତି ଗୋବିନ୍ଦଙ୍କୁ, କାଲିଠୁ ଆଉ ଛୋଟ ହରିଦାସଙ୍କୁ ଏଠି ଆସିବା ପାଇଁ ମନା କରିବ, ଏ ଦ୍ୱାରକୁ ମାଡ଼ିବେନି, ମୁଁ ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁନି। ସମସ୍ତେ ଜିଜ୍ଞାସା କରୁଛନ୍ତି, କାହିଁକି ଆପଣ ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି? ନା, ବୈରାଗୀ ହେଇକି ସମ୍ଭାଷଣ କରିଛି, ବୈରାଗୀ ହେଇକି ଯେଉଁ ପ୍ରକୃତି ସମ୍ଭାଷଣ କରିଛନ୍ତି, ମୁଁ ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁନି। ଦେଖିତେ ନା ପାରି ଆମେ ତାହାର ବଦନ। ସେ ମହାପ୍ରଭୁ କେତେ ମାନେ ବଜ୍ର ଭଳି, ବଜ୍ରଠୁ ଶାସ୍ତ୍ରରେ ଲେଖା ହେଇଛନ୍ତି, ବଜ୍ରଠାରୁ ଅଧିକା କଠୋର ହେଇଯାଇଛନ୍ତି। କାହିଁ କଠୋର ହେଲେ? ଆମ ଭଳି ସାଧକମାନଙ୍କୁ ଶିକ୍ଷା ଦେବା ପାଇଁ। ସାଧକମାନଙ୍କୁ କ'ଣ ଶିକ୍ଷା ଦେବେ? ଏଇ ପଏଣ୍ଟ ନ ସୁନ୍ଦରୀ, ଅର୍ଥାତ୍ ଏଇ ଆକର୍ଷଣଟାକୁ ଛାଡ଼ିବେ। ଆକର୍ଷଣ କ'ଣ? ଆଚ୍ଛା, ଦର୍ଶନରେ ଆକର୍ଷଣ, ସମ୍ଭାଷଣରେ ଆକର୍ଷଣ ଆସିଯିବ, ଆସିବ। ଦେଖିବେ କେତେ ସୁନ୍ଦର ସିଦ୍ଧାନ୍ତ ସବୁ ରହିଛି। ଦର୍ଶନ, ସମ୍ଭାଷଣ, ଏଇଥିରେ ଆକର୍ଷଣ ଆସିଯାଏ। କାହିଁକି? ଆମେ ଗତକାଲି ସେ ବିଶ୍ରାମ ଦେଇଥିଲେ, ଏଇଠି କଥା ବିଶ୍ରାମ ଦେଇକି ଆମେ ଭକ୍ତିବିନୋଦ ଠାକୁରଙ୍କର କଥା ଆଲୋଚନା କରୁଥିଲେ। ତ ମହାପ୍ରଭୁ କ'ଣ କହୁଛନ୍ତି? ସମସ୍ତେ ଜିଜ୍ଞାସା କଲେ, ପ୍ରଭୁ ଆପଣ ମନା କରୁଛନ୍ତି, ସେ ତ ଭକ୍ତ। କିନ୍ତୁ କେତେ ସୁନ୍ଦର ସୁନ୍ଦର ସିଦ୍ଧାନ୍ତ ମହାପ୍ରଭୁ ଦେଉଛନ୍ତି। ଏଇ ସିଦ୍ଧାନ୍ତ ଆମେ ଗତକାଲି ଶ୍ରବଣ କରିଥିଲେ। ଦୁର୍ବାର ଇନ୍ଦ୍ରିୟ କରେ ବିଷୟ ଗ୍ରହଣ, ଦୁର୍ବାର ଇନ୍ଦ୍ରିୟ କରେ ବିଷୟ ଗ୍ରହଣ, ଦାରବି ପ୍ରକୃତି ହରେ ମୁନିର ମନ, ଦାରବି ପ୍ରକୃତି ହରେ ମୁନିର ମନ। ମହାପ୍ରଭୁ କହୁଛନ୍ତି କ'ଣ ନା, ଦୁର୍ବାର ଇନ୍ଦ୍ରିୟ କରେ ବିଷୟ ଗ୍ରହଣ। ଦୁର୍ବାର ମାନେ ଦୁର୍ଦମନୀୟ, ଇନ୍ଦ୍ରିୟମାନଙ୍କର ବେଗକୁ ଦମନ କରିବା ସହଜ ନାହିଁ, ବହୁତ କଷ୍ଟ, ବହୁତ କଷ୍ଟ। ସେଥିପାଇଁ କହୁଛନ୍ତି ଦୁର୍ବାର। କାହିଁକି? କାରଣ ପ୍ରତ୍ୟେକ ଇନ୍ଦ୍ରିୟ, ଏଠି କହିଲେ ନା, ଦୁର୍ବାର ଇନ୍ଦ୍ରିୟ କରେ ବିଷୟ ଗ୍ରହଣ। ଇନ୍ଦ୍ରିୟମାନେ ବିଷୟ ଗ୍ରହଣ କରନ୍ତି। ଇନ୍ଦ୍ରିୟମାନଙ୍କର ଏଇଟା ହେଉଛି ପ୍ରବୃତ୍ତି। ସାଧକମାନଙ୍କର ସାଧନଟା କ'ଣ? ଇନ୍ଦ୍ରିୟମାନଙ୍କୁ ଦମନ କରିବା। କିନ୍ତୁ ଇନ୍ଦ୍ରିୟମାନଙ୍କର ପ୍ରବୃତ୍ତି ହେଉଛି ସିଏ ବିଷୟ ଗ୍ରହଣ କରିବେ। ପ୍ରତ୍ୟେକ ଇନ୍ଦ୍ରିୟ ନିଜ ନିଜର ଉପଭୋଗ୍ୟ ବିଷୟକୁ ଗ୍ରହଣ କରନ୍ତି, ପ୍ରତ୍ୟେକ ଇନ୍ଦ୍ରିୟ। ତେଣୁ ଯେଉଁ ବିଷୟ ଗ୍ରହଣର ଯେଉଁ ଲାଳସା, ଏଟାକୁ ଦମନ କରାଯାଇପାରିବ ନା। ଏଇଟା ବା ଇନ୍ଦ୍ରିୟର ସ୍ୱଭାବ, ଏଇଟା ଇନ୍ଦ୍ରିୟର ବୃତ୍ତି। ଇନ୍ଦ୍ରିୟର ଏଇଟା ହେଉଛି ବୃତ୍ତି। ଏଇ ବୃତ୍ତି ସହିତ ସେ ଯେହେତୁ ଆକ୍ୱେଣ୍ଟେଡ଼ ହେଇକି ରହିଛି, ସେ ତାକୁ ଦମନ କରିହେବନି। ଯେମିତି ଉଦାହରଣ ନିଅନ୍ତୁ, ଚକ୍ଷୁ ଆଉ ଏଇ ଯେଉଁ ଇନ୍ଦ୍ରିୟମାନଙ୍କର ବିଷୟ ପ୍ରତି ଆକର୍ଷଣ ଆସିଯାଏ, କ'ଣ ହେଇଯାଏ ପରିଣତି? କ'ଣ ହୁଏ? ଚିତ୍ତ ଚାଞ୍ଚଲ୍ୟ ହୁଏ। ଚିତ୍ତର ଚାଞ୍ଚଲ୍ୟତାର ଇଏ ହେଉଛି କାରଣ। ଇନ୍ଦ୍ରିୟମାନେ ଯେତେବେଳେ ଭୋଗ୍ୟ ବସ୍ତୁ ପ୍ରତି ଆକର୍ଷିତ ହେଇଯାନ୍ତି, ଚିତ୍ତ ସେ ସମୟରେ ସ୍ଥିର ରହିବନି, ଚିତ୍ତ ସ୍ଥିର ରହିବନି। ଚକ୍ଷୁ କ'ଣ? ଚକ୍ଷୁ ସବୁବେଳେ ସୁନ୍ଦର ରୂପ ଦେଖିବା ପାଇଁ ଚାହେଁ। ଦେଖନ୍ତୁ, ଏସବୁ କ'ଣ ଶାସ୍ତ୍ର ସିଦ୍ଧାନ୍ତ ଦେଖନ୍ତୁ, ଆଉ ନିଜ ନିଜ ଜୀବନରୁ ବି ଆମେ ସମସ୍ତେ ନିଜକୁ ତର୍ଜମା କରିବା ଆବଶ୍ୟକ। ଏଇଟା ସାଧକମାନଙ୍କ ପାଇଁ ଶିକ୍ଷା। ସାଧକମାନେ ସମସ୍ତେ, ସାଧକମାନେ ନୁହଁ ଯେ ଖାଲି ବ୍ରହ୍ମଚାରୀ, ସାଧକମାନେ ବ୍ରହ୍ମଚାରୀ, ଗୃହସ୍ଥ ସମସ୍ତେ। ଯେଉଁମାନେ ସାଧନ କରୁଛନ୍ତି ସେମାନେ ହେଲେ ସାଧକ। ଯେଉଁମାନେ ଭଗବାନ ପାଇବା ପାଇଁ ପ୍ରୟାସ କରୁଛନ୍ତି, ସାଧନ ଜାରି ରଖିଛନ୍ତି। ତେଣୁ ଚକ୍ଷୁର ବୃତ୍ତି ହେଉଛି ସିଏ କ'ଣ ଭଲ ଜିନିଷ ଦେଖିବ। ତେଣୁ ଚକ୍ଷୁର ସାମ୍ନାରେ ଯଦି ସୁନ୍ଦର ଜିନିଷ ଆସି ପହଞ୍ଚିଗଲା, ତାହେଲେ କ'ଣ ହେବ? ଚକ୍ଷୁ ସେ ଦୃଶ୍ୟକୁ ଦେଖିବା ପାଇଁ ନିଶ୍ଚିତ ଚଞ୍ଚଳ ହେଇ ଉଠିବ। ଏଇଟା ହେଉଛି ବୃତ୍ତି, ଇଏ ହେଲା ଇନ୍ଦ୍ରିୟର ବୃତ୍ତି। ଚକ୍ଷୁ ସାମ୍ନାକୁ ଯଦି ସୁନ୍ଦର ଜିନିଷ ଆସି ପହଞ୍ଚିଗଲା, ବିଶେଷ କରି ଏ ଯେଉଁ ପ୍ରସଙ୍ଗରେ ଆମେ ଶୁଣୁଛେ, ନାରୀ ସୁନ୍ଦର ରୂପ ଯଦି ଆସି ପହଞ୍ଚିଗଲା, ତାହେଲେ ସେ ଦେଖିବ ହିଁ ଦେଖିବ। ଦେଖୁନାହାନ୍ତି, ବାହ୍ୟ ଜଗତରେ ବି ଦେଖନ୍ତୁ, ଆମେ ଯୁଆଡ଼େ ବି ଯାଉଛେ, ଯଦି କୌଣସି ସୁନ୍ଦର ଜାଗା ଦେଖିଲେ, ଗୋଟେ ସୁନ୍ଦର ଝରଣା ଦେଖୁଛନ୍ତି, ସୁନ୍ଦର ପାର୍କ ଦେଖୁଛନ୍ତି, ଦେଖୁନାହାନ୍ତି ଚକ୍ଷୁ ସେଠି ଲାଖି ଯାଉଛି ନା? ଆଉ ସୁନ୍ଦର ବସ୍ତୁ ଦେଖୁଛନ୍ତି, ଏଇଟା ହେଉଛି ଚକ୍ଷୁର ବୃତ୍ତି। ତେଣୁ ସେଠି ଚକ୍ଷୁ ଚଞ୍ଚଳ ହେଇ ଉଠିବ। ଠିକ୍ ସେଭଳି ପ୍ରତି ଇନ୍ଦ୍ରିୟ, ଜିହ୍ବା ସାମ୍ନାକୁ ଯଦି ସୁନ୍ଦର ବସ୍ତୁ ଆସିଗଲା, ଯେତେ ସଂଯତ ହଉ, ଜିହ୍ବା ଚାହିଁବ, ହଁ ଠିକ୍, ପାଇବା ଯାହା ହେଉଛି। ସେ ଗତକାଲି ଉଦାହରଣ ଦେଉଥିଲି ନା, ଡାଇବେଟିସ୍ ହେଇଥିବ, ମିଠା ଯଦି ଆସିକି ପହଞ୍ଚିଗଲା, ହଁ ଦେ ଦୁଇ ଚାରିଟା ପକେଇଦବା, ତାପରେ ମେଡ଼ିସିନ ତ ଖାଉଛି, ଅସୁବିଧା କ'ଣ ଅଛି, ବରଂ ମେଡ଼ିସିନ ଅଧିକା ଖାଇଦେବି। ଏଇଟା ହେଉଛି ଜିହ୍ବାର ବୃତ୍ତି। ଜିହ୍ବା ଚାହିଁବ ସେବନ କରିବା ପାଇଁ। ଇନ୍ଦ୍ରିୟମାନଙ୍କର ଏଇଟା ହେଉଛି ବୃତ୍ତି। କାହିଁକି ଏଇଟା ବୃତ୍ତି କହୁଛି? କାରଣ ଏହି ଇନ୍ଦ୍ରିୟମାନେ ଭୋଗି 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 ଆସିଛନ୍ତି ନା ଅନନ୍ତ ଜନ୍ମ ଧରି। ଏଇଟା ଦୋଷ ଦିଆଯାଇପାରିବନି, ଏଇଟା ଜୀବକୁ ଦୋଷ ଦିଆଯାଇପାରିବନି। ଜୀବର ଏଇଟା ଦୋଷ ନାହିଁ, ଏଇଟା ଇନ୍ଦ୍ରିୟମାନଙ୍କ ଦୋଷ। ଜଡ଼ ଇନ୍ଦ୍ରିୟର ଏଇଟା ହେଉଛି ଦୋଷ, ଏଇଟା ଜୀବର ଦୋଷ ନାହିଁ। ସାଧକର ଏଇଟା ଦୋଷ ନାହିଁ, ଇନ୍ଦ୍ରିୟମାନଙ୍କ ଦୋଷ। ନାସିକା ସବୁବେଳେ ସେଇଭଳି ଗନ୍ଧ ପାଇଁ ସେ ଲୋଲୁପ। ସୁନ୍ଦର ଗନ୍ଧ ପାଇଲା ମାନେ ସେ ତାକୁ ଆଘ୍ରାଣ କରିବ। ସେଇଥିପାଇଁ ଦେଖୁନାହାନ୍ତି, ଆମର ତ ଇନ୍ଦ୍ରିୟମାନଙ୍କୁ ସବୁ ଭଗବାନଙ୍କ ସେବା ଲଗାଇବା ପାଇଁ କୁହାଯାଇଛି ବାରମ୍ବାର। ଚକ୍ଷୁରେ ଭଗବାନଙ୍କୁ ଦେଖ, ନାସିକାରେ ଭଗବାନଙ୍କର ପାଦପଦ୍ମ ତୁଳସୀ ଆଘ୍ରାଣ କର। ଆମର ତ ଆଘ୍ରାଣ କରିବା ପାଇଁ ଦେଖୁନାହାନ୍ତି, ସକାଳୁ ସକାଳୁ ଆଘ୍ରାଣ କରିବା ପାଇଁ ସୁଯୋଗ ମିଳୁଛି ନାଇଁ? କ'ଣ ମିଳୁଛି? ନୃସିଂହଦେବଙ୍କର ଆମକୁ କ'ଣ ଯେଉଁ ପ୍ରସାଦୀ ମିଳୁନି? ସକାଳୁ ସକାଳୁ ସମସ୍ତଙ୍କୁ ଦେଖନ୍ତୁ କେତେ ସୁନ୍ଦର ଆଘ୍ରାଣ କରିବା ପାଇଁ ପ୍ରଥମେ ଗୋଟେ ସୁଗନ୍ଧ ବସ୍ତୁ ମିଳିଲା। କିନ୍ତୁ ଆମର ତ ଇନ୍ଦ୍ରିୟମାନେ ତ ଦୋଷଯୁକ୍ତ, ତାକୁ ଛାଡ଼ିକି ଆମେ ଅଲଗା, ମାନେ ଏଇଟା ଇନ୍ଦ୍ରିୟର କାମ, ଏଇଟା ଜୀବର କାମ ନୁହଁ, ଏଇଟା ଇନ୍ଦ୍ରିୟର ବୃତ୍ତି। କର୍ଣ୍ଣ, କାନ ସେଭଳି ଭଲ ଭଲ କଥା, ଭଲ ଭଲ, ଦେଖୁନାହାନ୍ତି କାନ କେତେ ପ୍ରକାର ଗୀତ ଶୁଣିଲାଣି, କେତେ କ'ଣ ତୃପ୍ତି ହେଉଛି ନା? ତୃପ୍ତି ହେବନି, ତୃପ୍ତି ହେବନି। କେବଳ ତୃପ୍ତି ହେବ ଯଦି ଭଗବତ ବିଷୟକ କଥା ଶୁଣିବ, ଭଗବତ ବିଷୟକ ଗାନ ଶୁଣିବ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା, ଭଗବାନଙ୍କର ଏସବୁ ଶ୍ରବଣ କଲେ ହେବ। ନଚେତ୍ କାନ ସବୁବେଳେ କ'ଣ ଚାହିଁବ? ଗୋଟେ ସୁନ୍ଦର ଜିନିଷ ଶୁଣିବା ପାଇଁ, ସୁନ୍ଦର କଥା ଶୁଣିବା ପାଇଁ, ଆଉ ବିଶେଷ କରି ନାରୀ କଥା ଶୁଣିବା ପାଇଁ, ନାରୀର କଣ୍ଠସ୍ୱର ଶୁଣିବା ପାଇଁ ଇଏ ହେବ। ସେଇଥିପାଇଁ ତ ସାଧକମାନଙ୍କୁ କୁହାହେଇଛି ନାରୀ କଣ୍ଠସ୍ୱର ବି ଶୁଣିବେନି, ମନା କରାହେଇଛି। ଏଇଟା ସତ୍ୟ। ତା ମାନେ ନୁହେଁ ଯେ ଆମେ ଏ ସିଦ୍ଧାନ୍ତଟା ଶୁଣିବା ଶେଷରେ ତାହେଲେ କ'ଣ ଆଜିକାଲି କେମିତି ହେବ, ମଞ୍ଜି ହେବ ନା କ'ଣ ପଥର ହେଇଯିବା, କିଛି କରିବାନି? ତାହେଲେ ଏଇ ଯେଉଁ ସିଦ୍ଧାନ୍ତ ସବୁ ଶୁଣୁଛେ, ତା ମାନେ ଆମକୁ କ'ଣ ଗୋଟେ ରୁମ୍ ଭିତରେ ହିଁ କବାଟ ଦେଇକି ଭିତରେ ହିଁ ରହିବାକୁ ପଡ଼ିବ। ଆଉ ତ ବାହାରକୁ ତ ବାହାରିଲେ ତ ଏସବୁ ସମସ୍ୟା ରହିବ, ଏ ତ ହେବନି। ଗୋଟେ ରୁମ୍ ଭିତରେ ରହିବାକୁ ପଡ଼ିବ। କିନ୍ତୁ ରୁମ୍ ଭିତରେ ରହିଲେ, ଆଜିକାଲି ରୁମ୍ ଭିତରେ ରହିଲେ ବି କ'ଣ କରିବେ? ପାଖରେ ତ ଯନ୍ତ୍ରଟା ଅଛି ଆଉ ମୋବାଇଲ, ଆଉ ସେଇଥିରେ ତ ସବୁ ଅଛି, ସେଇଥିରେ ସବୁ ଆସୁଛି। ଭାରି କଷ୍ଟ କଳିଯୁଗରେ ସାଧନ କରିବା, ବହୁତ କଷ୍ଟ। ଗୁରୁଦେବ ଆମର କହିଥିଲେ, କଳିଯୁଗ ଏଇଭଳି ସାଧକଙ୍କୁ ଠିକ୍ ସାଧନ କରିବା ପାଇଁ ଦେବନି। ଏ ଭାଗବତମ ସିଦ୍ଧାନ୍ତ। ସାଧକମାନେ ଯେଉଁ ସାଧନ କରୁଛନ୍ତି, ସାଧନ କରିବା ପାଇଁ ମଧ୍ୟ କଳିଯୁଗ ସହଯୋଗ କରିବନି, ସାହାଯ୍ୟ କରିବନି। ସେଥିପାଇଁ ବଳ ବୟସ ଥାଉ ଥାଉ ଯେତିକି ଯାହା ଯେତିକି କରିବା କଥା, ଯାହା ପାରିବା କଥା, ଯେତିକି ସାଧନ ଆମ ଦ୍ୱାରା ହେଇପାରୁଛି, ସାଧକମାନେ ବଳ ବୟସ ଥାଉ ଥାଉ ଯେତିକି ସାଧନ କରୁଛନ୍ତି, ଯେଉଁ ସାଧନ, ଯିଏ ଯେଉଁ ସାଧନରେ ବ୍ରତୀ ଅଛନ୍ତି, ସେ ସାଧନଟାକୁ ସୁଷ୍ଠୁ ଭାବେ କରିଦେବା ଦରକାର। ବଳ ବୟସ ଗଲା ପରେ ହେବନି। ଗୁରୁଦେବ ଏଟା ବାରମ୍ବାର କହିଛନ୍ତି ଲେକ୍ଚରରେ। ମୁଁ ଗୁରୁଦେବଙ୍କର ମୁହଁରୁ ଶୁଣିଛି, ରେକର୍ଡ଼ିଂ ନୁହଁ, ଡାଇରେକ୍ଟ ମୁହଁରୁ ଶୁଣିଛି। ବୃନ୍ଦାବନରେ ବହୁତ ଥର କହିଛନ୍ତି, ପ୍ରତି ଜନ୍ମାଷ୍ଟମୀରେ। ବୟସ ଥାଉ ଥାଉ ଯଦି ଆମେ ନାମ କରୁଛେ, ଅଧିକା ନାମ କରିଦେବା ଦରକାର। ଅଧ୍ୟୟନ କରୁଛେ, ଅଧିକା ଅଧ୍ୟୟନ କରିବା ଦରକାର। ସେବା କରୁଛେ, ଅଧିକା ସେବା କରିଦେବା ଦରକାର। କାହିଁକି? ବୟସ ଗଲା ପରେ ଆଉ ହେବନି, ଆଉ କରିପାରିବେନି। ବସିକି ଗୋଟେ ଜାଗାରେ ନାମ କରୁନାହାନ୍ତି, ବହୁତ କଷ୍ଟ, ହେବନି। କାହିଁକି? କାରଣ ଇନ୍ଦ୍ରିୟମାନଙ୍କର ବୃତ୍ତିକୁ ଆମେ ଦମନ କରିନେ। ଗୋଟେ ଉନ୍ନତ ରସ ଆସ୍ୱାଦନ କରିବା ପାଇଁ ସେଭଳି ବୃତ୍ତି ଆମର ଜାଗ୍ରତ କରେଇନେ। ବୟସ ଗଲା ପରେ ସେ ବୃତ୍ତିଟା ଆସିବା ବହୁତ କଷ୍ଟ ହେବ। ହେଇପାରେ, କିନ୍ତୁ ବହୁତ କଷ୍ଟ ହେବ। ଯେଉଁଟା ସହଜରେ ବର୍ତ୍ତମାନ ହେଇପାରୁଛି ସେଟା ବହୁତ କଷ୍ଟ ହେବ, ହେବନି। ଏଇ ପଏଣ୍ଟ ଶୁଣିଥିଲେ। କର୍ଣ୍ଣ, ତ୍ୱକ୍, ତ୍ୱକ୍ ସବୁ ସମୟରେ ସୁନ୍ଦର ସ୍ପର୍ଶ ପାଇବା ପାଇଁ ଲାଳାୟିତ, ଏଇଟା ସ୍ୱାଭାବିକ, ଏଇଟା ଜୀବର ତ ସେଭଳି ଯଦି ସୁନ୍ଦର ସ୍ପର୍ଶର ସୁଯୋଗ ସେ ପାଇଗଲା, ତାହେଲେ ତାକୁ ସେ ପାଇବା ପାଇଁ ଇଚ୍ଛା କରିବ ଆଉ ଚିତ୍ତ ଚଞ୍ଚଳ ହେବ ସେଇଠି, ଏଇଟା ହେବ। ଆଉ ସବୁଠୁ ସାଂଘାତିକ ଇନ୍ଦ୍ରିୟ ହେଉଛି ଉପସ୍ଥ ଯୌନେନ୍ଦ୍ରିୟ, ଇଏ ହେଉଛି ବହୁତ ସାଂଘାତିକ। ତେଣୁ ଏଇ ଯେଉଁ ଇନ୍ଦ୍ରିୟ ଚାଞ୍ଚଲ୍ୟ, ଏ ସବୁ ଯେତେ ସବୁ ଇନ୍ଦ୍ରିୟ ରହିଲେ, ଏଇ ଇନ୍ଦ୍ରିୟମାନଙ୍କର ଚାଞ୍ଚଲ୍ୟତା, ୟାକୁ ଦମନ କରିବା ସହଜ ନାହିଁ, ବହୁତ କଷ୍ଟ। ଆଉ ସବୁଠୁ ଏ ଯେଉଁ କହିଲେ ଦୁର୍ବାର ଦୁର୍ଦମନୀୟ ଇନ୍ଦ୍ରିୟ ହେଉଛନ୍ତି ଉପସ୍ଥ ଲାଳସା, ଯୌନ ଇନ୍ଦ୍ରିୟର ବେଗ, ୟାକୁ ଦମନ କରିବା ବହୁତ କଷ୍ଟ ହେଲା। ନା ନା ନା, ବ୍ରହ୍ମାଜୀଙ୍କର ଏଇଟା ଦୋଷ ନାହିଁ। ଯେମିତି ଗତକାଲି ଆମେ ଶୁଣୁଥିଲେ ଶିବଜୀଙ୍କ କଥା, ଶିବଜୀ ମଧ୍ୟ ମୋହିନୀ ପଛରେ ଦୌଡ଼ିଥିଲେ, ବ୍ରହ୍ମାଜୀ ତ ନିଜ କନ୍ୟା ପଛରେ ଦୌଡ଼ିଥିଲେ। ତ ଏଇଟା କ'ଣ ବ୍ରହ୍ମାଜୀଙ୍କର ଦୋଷ? ବ୍ରହ୍ମାଜୀଙ୍କର ଦୋଷ ହେଇପାରିବ ନା। ତାହେଲେ ଭଗବାନ ଏଇଟା କାହିଁ କରିଛନ୍ତି? ଗତକାଲି ଶୁଣିଥିଲେ ନା, ବ୍ରହ୍ମା ଦୁଇ ପ୍ରକାର, ଈଶ୍ୱର କୋଟି ବ୍ରହ୍ମା, ଜୀବ କୋଟି ବ୍ରହ୍ମା। ଈଶ୍ୱର କୋଟି ବ୍ରହ୍ମା କ'ଣ? ଈଶ୍ୱର କୋଟି ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ଅଂଶାବତାର, ଭଗବାନଙ୍କର ଅଂଶାବତାର। କାରଣ ବ୍ରହ୍ମାଙ୍କୁ କ'ଣ କୁହାଯାଏ? କେଉଁ ଅବତାର ବ୍ରହ୍ମା? ଗୁଣାବତାର। ତେଣୁ ଭଗବାନଙ୍କର ଅଂଶାବତାର, ଭଗବାନଙ୍କର ଅଂଶାବତାର ସେଇଟା କେମିତି ଆସିବ? ସେ ବିକାର କେମିତି ଆସିବ? ଆସିବନି। ଆଚ୍ଛା, ଜୀବ କୋଟି ବ୍ରହ୍ମା, ଈଶ୍ୱର କୋଟି ବ୍ରହ୍ମା ହେଲେ ବ୍ରହ୍ମା କ'ଣ ଭଗବାନଙ୍କର ଅଂଶ ଅବତାର। ଜୀବ କୋଟି ବ୍ରହ୍ମା ହେଉଛନ୍ତି ଭଗବାନଙ୍କ ଶକ୍ତିରେ ଆବିଷ୍ଟ ଭକ୍ତୋତ୍ତମ ଜୀବ, ଉନ୍ନତ ଜୀବ, ନହେଲେ ସେ ସ୍ଥିତି ଯାଇପାରିବେନି। ସେ ଭଗବାନଙ୍କ ଶକ୍ତିରେ ଆବିଷ୍ଟ ହୋଇଛନ୍ତି, ଆପଣ ତାଙ୍କ ପାଖରେ ପୁଣି ଏ ପ୍ରବଣତା କେମିତି ଆସିବ? ନାଇଁ, ଏଇଟା ଜଗତକୁ ଶିକ୍ଷା ଦେବା ପାଇଁ ଯେ ଦେଖ ଉପସ୍ଥ ବେଗର କ'ଣ ଯେଉଁ କ'ଣ ପ୍ରବଣତାଟା, ବୃତ୍ତିଟା କେତେ ସାଂଘାତିକ। ଏଇଟା ଶିକ୍ଷା ଦେବା ପାଇଁ ସେମାନଙ୍କ ଦ୍ୱାରା ବି ଶିକ୍ଷା ଦିଆହୁଏ, ସେମାନଙ୍କ ଦ୍ୱାରା ଏଠି ଶିକ୍ଷା ଦେଇଛନ୍ତି। ଅର୍ଥାତ୍ ଏଇ ଯେଉଁ ଉପସ୍ଥ ଇନ୍ଦ୍ରିୟର ବୃତ୍ତି, ୟାକୁ ଦମନ କରିବା କିଭଳି ଦୁର୍ଦମନୀୟ। ବ୍ରହ୍ମାଙ୍କୁ ଉପଲକ୍ଷ୍ୟ କରି ଏଇଭଳି ଆଚରଣଟା ପ୍ରକଟ କରିଛନ୍ତି ଭଗବାନ। ଏ ଭଗବାନଙ୍କର ସବୁ ଇଚ୍ଛା ଏ ସାଧକମାନଙ୍କୁ ଶିକ୍ଷା ଦେବା ପାଇଁ। ଅର୍ଥାତ୍ ଯଦି ବ୍ରହ୍ମାଙ୍କର ଯଦି ଏଇଭଳି ଅବସ୍ଥା ହେଉଛି, ତାହେଲେ ସାଧାରଣ ମାୟାର କିଙ୍କର, ଆମେ ସବୁ ମାୟା କିଙ୍କର ସାଧାରଣ ଜୀବମାନେ ଯେ ଏଇଭଳି ବ୍ୟତିବ୍ୟସ୍ତ ହେଇଯିବେ, କ'ଣ ହିତାହିତ ଜ୍ଞାନ ରହିବନି, ଏଥିରେ ବିଚଳିତ ହେବାର କ'ଣ ଅଛି? ମାନେ ଏଇଟା ହେବ ସ୍ୱାଭାବିକ, କିନ୍ତୁ ଦମନ କରିବା ପାଇଁ ପ୍ରୟାସ କରିବା ଉଚିତ। ସେଇଥିପାଇଁ ଏ ଶିକ୍ଷା ତ ରହୁଛି ସେୟା। ଅର୍ଥାତ୍ ଯଦି ସେଇ ଇନ୍ଦ୍ରିୟମାନଙ୍କର ସଂସ୍ପର୍ଶରେ ଆସିବେ ବା ସେ ଭୋଗ୍ୟ ବସ୍ତୁ ପ୍ରତି ଯଦି ଆକର୍ଷିତ ହେବେ, ତାହେଲେ ଚିତ୍ତକୁ ସ୍ଥିର କରିହେବ ନାହିଁ, ଭଗବାନ ପାଖରେ ମନ ଲାଗିବ ନାହିଁ। ଭଗବାନ ତ ଗୀତାରେ କହିଛନ୍ତି କ'ଣ ସେ ଶ୍ଲୋକ? ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ଅପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୁ ନ ବିଧୀୟତେ। ବ୍ୟବସାୟାତ୍ମିକ ଇନ୍ଦ୍ରିୟମାନେ ହେଉଛନ୍ତି କ'ଣ ବହୁତ ସାଂଘାତିକ, ଯେଉଁମାନେ ବିଷୟ ଗ୍ରହଣ କରି କରି ଆସିଛନ୍ତି। ଉଦାହରଣ ଦେଇ କହୁଛନ୍ତି ମହାପ୍ରଭୁ, ଏ ମହାପ୍ରଭୁଙ୍କର ସ୍ୱୟଂ ନିଜ ବାକ୍ୟ ମହାପ୍ରଭୁଙ୍କର, ଦାର ବି ପ୍ରକୃତି ହରେ ମୁନିର ବି ମନ। ଦାର ବି ପ୍ରକୃତି, ଦାର ବି ପ୍ରକୃତି ମାନେ ପ୍ରକୃତି, ମହାପ୍ରଭୁ ତ ପ୍ରକୃତି କହୁଛନ୍ତି, ସ୍ତ୍ରୀ କହିବେନି। ପ୍ରକୃତି ଗୋଟେ ସ୍ତ୍ରୀ, କିନ୍ତୁ ଦାର ବି ଗୋଟେ କ'ଣ ମୂର୍ତ୍ତି, କାଷ୍ଠ ନିର୍ମିତ ମୂର୍ତ୍ତି। ସିଏ ବି କ'ଣ କରେ, ମୁନିମାନଙ୍କର ମଧ୍ୟ ମନକୁ ହରଣ କରିଦିଏ, ମାନେ ଏମିତି ବି ହୁଏ। ତାର ବି ପ୍ରକୃତି କାହିଁ କହିଛନ୍ତି? ଅର୍ଥାତ୍ ତାର କୌଣସି କ'ଣ ଭାବର ଆଦାନ ପ୍ରଦାନ ନାହିଁ, ତାର କ'ଣ କଣ୍ଠସ୍ୱର ନାହିଁ, ତାର କଟାକ୍ଷ ନଜର ନାହିଁ, ତାର କୌଣସି ଇଙ୍ଗିତ ନାହିଁ, କିଛି ନାହିଁ, କିନ୍ତୁ ତଥାପି ସେମାନଙ୍କ ପ୍ରତି ମଧ୍ୟ ମୁନିମାନଙ୍କର ମନ ଆକର୍ଷିତ ହେଇଯାଉଛି। ଆଉ କ'ଣ କୁହାଯିବ? ତେଣୁ ସାଧକମାନେ କେତେ ସଂଯତ ହେବା ଆବଶ୍ୟକ। ସେଇଥିପାଇଁ ତ କହିଲେ ମହାପ୍ରଭୁ କାହିଁ ସେ ପ୍ରକୃତି ସମ୍ଭାଷଣ କରିଛନ୍ତି। ତାମାନେ ଏଠି ଆମେ ଏଇ ପଏଣ୍ଟରେ ଆଲୋଚନା କରୁଛେ ବ୍ରହ୍ମଚାରୀମାନେ କେମିତି ଜୀବନ ବିତେଇବେ, ବ୍ରହ୍ମଚାରୀମାନଙ୍କ ପାଇଁ ଯେଉଁ ନ ସୁନ୍ଦରୀ ସେଟା କେମିତି କାର୍ଯ୍ୟକାରୀ ହେବ, ଏଇସବୁ ସିଦ୍ଧାନ୍ତ ଶୁଣିବା ଉଚିତ, ଜାଣିବା ଉଚିତ। ନଚେତ୍ ମନ ସଂଯୋଗ କରିବା ବହୁତ କଷ୍ଟ। ଯେମିତି ଆମେ ସମସ୍ତେ ଜାଣିଛେ, ସବୁ ଭଗବାନ ଜାଣନ୍ତି, କେତେ କଠୋର ତପସ୍ୟା କରୁଥିଲେ ବିଶ୍ୱାମିତ୍ର, କେତେ କଠୋର ତପସ୍ୟା। କିନ୍ତୁ ଦେଖନ୍ତୁ କିଏ ଆସିଥିଲେ, ମେନକା ନା ଉର୍ବଶୀ? ମେନକା ଆସିକି ତାଙ୍କର ତପସ୍ୟା ପୁଣି ଭାଙ୍ଗିଦେଲେ, ତପସ୍ୟା ଭାଙ୍ଗିଗଲା। ମେନକାଙ୍କର ଏଇଟା ଦୋଷ ନାହିଁ। ଶୁଣିବେ ପ୍ରଭୁପାଦ କ'ଣ କହିଛନ୍ତି, ପ୍ରକୃତରେ ନାରୀମାନଙ୍କର ଦୋଷ ନାହିଁ, ପ୍ରଭୁପାଦ କହିଛନ୍ତି। ଯେଉଁମାନେ ଭାବୁଥିବେ ଖାଲି ନାରୀମାନଙ୍କୁ ନିନ୍ଦା କରାହେଉଛି, ନିନ୍ଦା କରାହେଉଛି, ନା ନା, ଦୋଷ କାହାର ନାହିଁ, ଦୋଷ ନାରୀମାନଙ୍କର ନାହିଁ। ଦୋଷ ଯିଏ ଆକର୍ଷିତ ହେଉଛି ତାର। ଇନ୍ଦ୍ରିୟମାନଙ୍କୁ ସେ ଦମନ କରିବା ପାଇଁ ଚାହୁଁନି, ସାଧକ ସେଟା ଦମନ କରିବ ନା। ସେଇଥିପାଇଁ ତ କହିଲେ ଦମନ କରିବ କେମିତି? ଆଗେ ଆଭଏଡ଼ କରିବ, ବିଧିଟାକୁ ପାଳନ କରିବ। ବିଧିଟା ପାଳନ କଲେ ସେ ଦମନ ହେବ, ନଚେତ ହେବନି। ନରୋତ୍ତମ ଦାସ ଠାକୁର ଠିକ୍ ସେ କଥା ହିଁ କହିଛନ୍ତି। ଦେଖନ୍ତୁ, ଦେହେ ବୈସେ ରିପୁଗଣ ଯତେକ ଇନ୍ଦ୍ରିୟ ଗଣ, ଦେହେ ବୈସେ ରିପୁଗଣ ଯତେକ ଇନ୍ଦ୍ରିୟ ଗଣ, କେହ କାର ବାଧ୍ୟ ନାହିଁ ହୟ, କେହ କାର ବାଧ୍ୟ ନାହିଁ ହୟ। শুনিলে না শোনে কান, জানিলে না জানে প্রাণ। শুনিলে না শুনে কান, জানিলে না জানে প্রাণ। দড়াইতে না পারে নিশ্চয়, দাঁড়াইতে না পারে ନିଶ୍ଚୟ। କେତେ ସୁନ୍ଦର ଲେଖିଲେ ନରୋତ୍ତମ ଦାସ ଠାକୁର ଭକ୍ତି ଚନ୍ଦ୍ରିକା। ଦେହେ ବୈଶ୍ୟ ରିପୁଗଣ ଯତେକ ଇନ୍ଦ୍ରିୟ ଗଣ। ଦେହରେ ସବୁ ଶତ୍ରୁ ଅଛନ୍ତି। ଯଦିଓ ରିପୁ କାହାକୁ କହୁଛନ୍ତି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ାକୁ ରିପୁ କହିଛନ୍ତି। କିନ୍ତୁ ତାପରେ କ'ଣ କହୁଛନ୍ତି? ଏଇ ଇନ୍ଦ୍ରିୟମାନଙ୍କ କ'ଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇଟା ରହିଲା, ଷଡ଼ ରିପୁ ରହିଲେ। ପୁଣି ଯତେକ ଇନ୍ଦ୍ରିୟ ଗଣ, ଇନ୍ଦ୍ରିୟ ଗୁଡ଼ାକ ସାହାଯ୍ୟ କରୁଛନ୍ତି ତାଙ୍କୁ, ଯେତେ ସବୁ ଇନ୍ଦ୍ରିୟ ରହିଛନ୍ତି। କେହ କାହାର ବାଧ୍ୟ ନାହିଁ ହୟ, କେହି କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ପୂର୍ବରୁ ଶୁଣିଲେ ନା, ସେଇ ଇନ୍ଦ୍ରିୟମାନଙ୍କ ପାଖରେ ଯଦି ସେଇ ଭୋଗ୍ୟ ବସ୍ତୁ ଆସି ପହଞ୍ଚିଯାଏ, ତାହେଲେ ସେ ଇନ୍ଦ୍ରିୟମାନେ ସେଇ ଭୋଗ୍ୟ ବସ୍ତୁ ପ୍ରତି ସ୍ୱାଭାବିକ ଭାବେ କ'ଣ ଆକର୍ଷିତ ହେଇଯିବେ। କେଉଁ କାହାର ବାଧ୍ୟ ନାହିଁ ହୟ। ଏଇଟା ବା ଇନ୍ଦ୍ରିୟ ଦେଖୁନାହାନ୍ତି ଆପଣ, ରାମାୟଣ ସେ ପ୍ରସଙ୍ଗ ନାହିଁ, ରୋମପାଦ ରାଜାଙ୍କର ରାଜ୍ୟରେ ଯେଉଁ ବର୍ଷା ହେଉନଥିଲା, ଜାଣିଛନ୍ତି ନା? ରୋମପାଦ ରାଜା ତାଙ୍କ ରାଜ୍ୟରେ ବର୍ଷା ହେଉନି, ଦୀର୍ଘ ବର୍ଷ ହେଲା ବର୍ଷା ହେଇନି, ଅନାବୃଷ୍ଟି ହେଇକି ରହିଛି, ଫସଲ ହେଉନି, କିଛି ନାହିଁ, ପୁରା ମରୁଡ଼ି ଭଳି ଅବସ୍ଥା। ସମସ୍ତେ ଚିନ୍ତିତ, ଆଉ ବେଶୀ ଚିନ୍ତା ତ ରାଜାଙ୍କୁ ଲାଗେ। ରାଜା ବ୍ରାହ୍ମଣମାନଙ୍କ ସହିତ ପରାମର୍ଶ କରୁଛନ୍ତି, ବ୍ରାହ୍ମଣମାନଙ୍କୁ ଜିଜ୍ଞାସା କଲେ କେମିତି ବର୍ଷା ହେବ, କେମିତି କ'ଣ ଉପାୟ କ'ଣ ଅଛି, କେଉଁ ଉପାୟ ଅବଲମ୍ବନ କଲେ ବର୍ଷା ହେବ, ଜଗତର କଲ୍ୟାଣ ହେବ। ସେ ସମୟରେ ସେମାନେ ବ୍ରାହ୍ମଣମାନେ କ'ଣ କହିଲେ? କହିଲେ ଆପଣ ଜଣେ ମହାନ ସାଧୁ ଅଛନ୍ତି, ତାଙ୍କୁ ଆଣିକି ଯଜ୍ଞ କରାନ୍ତୁ। ସେ ମହାନ ସାଧୁ କିଏ? କିଏ? ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗକୁ ଆଣିକି ଆପଣ ଯଜ୍ଞ କରାଇବେ। ଋଷ୍ୟଶୃଙ୍ଗ ହେଉଛନ୍ତି ବ୍ରହ୍ମଚାରୀ, ଆଜୀବନ ବ୍ରହ୍ମଚାରୀ, ନୈଷ୍ଠିକ ବ୍ରହ୍ମଚାରୀ। ଋଷ୍ୟଶୃଙ୍ଗ କାହା ପୁତ୍ର? ବିଭାଣ୍ଡକ ଋଷିଙ୍କର ପୁତ୍ର। ବିଭାଣ୍ଡକ ହେଉଛନ୍ତି କଶ୍ୟପଙ୍କର ପୁତ୍ର। କଶ୍ୟପଙ୍କର ପୁତ୍ର ହେଉଛନ୍ତି ବିଭାଣ୍ଡକ, ବିଭାଣ୍ଡକ ପୁତ୍ର ହେଉଛନ୍ତି ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗକୁ ଆଣିକି ଆପଣ ଯଜ୍ଞ କରନ୍ତୁ। କିନ୍ତୁ ବିଭାଣ୍ଡକ ଚାହୁଁଛନ୍ତି କ'ଣ ତାଙ୍କ ପୁତ୍ରକୁ ଜୀବନ ସାରା ବ୍ରହ୍ମଚାରୀ ରଖିବା ପାଇଁ। ଏମିତି ତାଙ୍କୁ କ'ଣ ଟ୍ରେନିଂ ଦେଇଛନ୍ତି ବା ଏମିତି ତାଙ୍କୁ ଗଢ଼ିଛନ୍ତି, ଶୈଶବ ଅବସ୍ଥାରେ ସେ ଏମିତି ଗଢ଼ିଛନ୍ତି, ଋଷ୍ୟଶୃଙ୍ଗ ଜୀବନରେ ତାଙ୍କ ପିତାଙ୍କ ବ୍ୟତୀତ ଆଉ କାହାକୁ ଦେଖିନାହାନ୍ତି। ଇଏ ଥିଲା ତାଙ୍କ ଜୀବନ। ଆଉ ଋଷ୍ୟଶୃଙ୍ଗଙ୍କ ଆଶ୍ରମ ଯେଉଁଠି ଥିଲା, ବଣ ଭିତରେ ଯେଉଁଠି ତାଙ୍କ ଆଶ୍ରମ ଥିଲା, ସେ ପାଖାପାଖି ମଧ୍ୟ କେହି ଯାଆନ୍ତିନି ଭୟ କରିକି। କାହିଁକି ଭୟ କରନ୍ତି ଋଷ୍ୟଶୃଙ୍ଗଙ୍କୁ? କାହାକୁ? ବିଭାଣ୍ଡକଙ୍କୁ। ବିଭାଣ୍ଡକଙ୍କୁ ଭୟ କରନ୍ତି, କାଳେ ସେ ଅଭିଶାପ ଦେଇଦେବେ, କିଛି କ୍ରୋଧ ପ୍ରକାଶ କରିବେ, ତେଣୁ କେହି ଯାଆନ୍ତିନି। ତ ରୋମପାଦ ଚିନ୍ତା କରୁଛନ୍ତି ଆଣିବା ପାଇଁ, କେମିତି ଆଣିବେ? ସେ ପଠେଇଲେ କିଛି ବାରାଙ୍ଗନାଙ୍କୁ, କିଛି ବେଶ୍ୟାମାନଙ୍କୁ ପଠେଇଲେ। ତ ସେମାନେ ଯାଇକି, ସେ ବେଶ୍ୟାମାନେ ଯାଇକି ସେଇଠି, ସେମାନେ ବି ଯାଇପାରୁନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ବିଭାଣ୍ଡକ ଋଷିଙ୍କ ପ୍ରକୋପ। ତେଣୁ ସେମାନେ ଯାଇକି ସେଇଠି ରହିଲେନି, ସେଇଠୁ କିଛି ବାଟରେ ଗୋଟେ ଅଲଗା କ୍ୟାମ୍ପ ପକାଇଲେ, ଅଲଗା ଜାଗାରେ ସେ କ୍ୟାମ୍ପ ପକାଇ ସେଇଠି ରହିଲେ, କିଛି ଦିନ ରହିଲେ, ରହିଛନ୍ତି। କିନ୍ତୁ ସେମାନେ ଯାଇପାରୁନାହାନ୍ତି, ଭୟ ଲାଗୁଛି ସେ ଆଶ୍ରମକୁ ଯିବା ପାଇଁ। କିଛି ଦିନ ପରେ ବଣ ଭିତରେ ତ ଋଷ୍ୟଶୃଙ୍ଗ ଅଛନ୍ତି, ସିଏ ଆଉ ତ କେହି ନାହାନ୍ତି, ଆଶ୍ରମ ତ ଗୋଟେ ଅଛି। କିଛି ଦିନ ପରେ ଋଷ୍ୟଶୃଙ୍ଗ ଦିନେ ଯାଇଛନ୍ତି ବୁଲିବା ପାଇଁ, ସେ ଜଳାଶୟ ହେଇକି ସେ ଗୋଟେ ଜାଗାକୁ ଯାଇଛନ୍ତି। ତ ଯାଇଛନ୍ତି, ଏମାନଙ୍କୁ ସବୁ ଦେଖିଲେ, ଏମାନେ ଦେଖିକି ସବୁ ଆଶ୍ଚର୍ଯ୍ୟ, ଆରେ ଆରେ ଏମାନେ କିଏ? କାରଣ ସିଏ ତାଙ୍କ ପିତାଙ୍କ ବ୍ୟତୀତ ଆଉ କୌଣସି କାହାକୁ ଦେଖିନଥିଲେ। ମାନେ କ'ଣ କୁହାଯିବ, ଯେମିତି ଭାଗବତର ଅଛନ୍ତି ବିବିକ୍ତ ଦୃଷ୍ଟି, ସିଏ ମାନେ ଏଇ ଯେଉଁ ପୁରୁଷ ସ୍ତ୍ରୀ ଏଇ ଭାବ ହିଁ ତାଙ୍କର ନାହିଁ, ଏଇଭଳି ସିଏ ଗଢ଼ି ଉଠିଥିଲେ। ତାଙ୍କ ପିତା ତାଙ୍କୁ ଏଇଭଳି ଗଢ଼ିଥିଲେ, ପୁରୁଷ ସ୍ତ୍ରୀ ଏଇଭଳି ବିଚାର ନଥିଲା। କାରଣ ସିଏ ତ ଜଣକୁ ଦେଖିଛନ୍ତି ଆଉ ଜନ୍ମରୁ। ଆଉ ପ୍ରଶ୍ନ ଆସିଲା, ପୁରୁଷ ସ୍ତ୍ରୀ ବିଚାର ନଥିଲେ, ସିଏ ଜନ୍ମ ହେଇଥିଲେ କେଉଁଠୁ ପୁଣି? ହଁ, ତାଙ୍କ ମା ତ ସ୍ତ୍ରୀ, ତାଙ୍କୁ ଦେଖିନାହାନ୍ତି କେମିତି? ଋଷ୍ୟଶୃଙ୍ଗ କେଉଁଠୁ ଜନ୍ମ ହେଇଥିଲେ? ହଁ ହଁ, ମୃଗଠୁ ଜନ୍ମ ହେଇଥିଲେ। ବିଚିତ୍ର ସବୁ ବହୁତ ଏଇଭଳି ସବୁ ଏଗୁଡ଼ା ଶୁଣିଲା ମାନେ ଯିଏ କ'ଣ ଏଗୁଡ଼ା ସବୁ ବିଚିତ୍ର କଥା ଗୁଡ଼ା କହୁଛ ନାଇଁ, ଏସବୁ କାରଣ ସେଇ ସବୁ କ'ଣ ସେମାନେ ହେଉଛନ୍ତି ସ୍ପେଶାଲ ବ୍ୟକ୍ତି, ସେସବୁ କ୍ୱଚିତ ରେୟାର ସେଭଳି ସୃଷ୍ଟି, କିଏ କେଉଁଠୁ ସୃଷ୍ଟି ହେଇଛନ୍ତି ଏସବୁ ବର୍ଣ୍ଣନା ହେଇଛନ୍ତି। ସେମାନେ ସବୁ ବ୍ରାହ୍ମଣ। ଗୋଟେ ଶ୍ଲୋକ କହିଥିଲି ସେ ଆମର ସେପଟ ଶିକ୍ଷାଶ୍ରମ କ୍ଲାସ୍ରେ କହିଥିଲି, କିଏ କେଉଁଠୁ ଜନ୍ମ ହେଇଛନ୍ତି କିନ୍ତୁ ବ୍ରାହ୍ମଣ ଉନ୍ନତ। ଅଗସ୍ତି ଜନ୍ମ ହେଇଛନ୍ତି କଳସରୁ, ଆଉ ଜଣେ କିଏ ହଁ ଏଭଳି ବହୁତ ବିଭିନ୍ନ ସବୁ ଜନ୍ମ ହେଇଛନ୍ତି। ସେ ଶ୍ଲୋକଟା ସ୍ମରଣ ଆସୁନି, ଯାହା ବି ହଉ। ତ ଋଷ୍ୟଶୃଙ୍ଗ ଦେଖିନାହାନ୍ତି କାହାକୁ, କିନ୍ତୁ ଏମାନେ ଯେତେବେଳେ ଯାଇକି ଋଷ୍ୟଶୃଙ୍ଗ ଯାଇ ପହଞ୍ଚନ୍ତି ସେଇଠି ଆଶ୍ରମରେ, ଏମାନେ ସମସ୍ତେ ଋଷ୍ୟଶୃଙ୍ଗକୁ ଦେଖି ବହୁତ ଖୁସି ହେଲେ, କହିଲେ ହଁ ବର୍ତ୍ତମାନ ଆମର କାର୍ଯ୍ୟ ସିଦ୍ଧି ହେବ, ଆମେ ବର୍ତ୍ତମାନ ନେବା ପାଇଁ ଇଚ୍ଛା କରିବୁ, କ'ଣ ପ୍ରୟାସ କରିକି ସଫଳ ହେଇଯିବୁ। ତ ସେମାନେ ତାଙ୍କୁ ସେଠି ବାର୍ତ୍ତାଳାପ କରିଛନ୍ତି। ସେ ଯେତେବେଳେ ବାର୍ତ୍ତାଳାପ ଶୁଣିଛନ୍ତି, ଆରେ ଏତେ ସୁନ୍ଦର ସ୍ୱର, ମୁଁ ତ ଏଇଟା ଶୁଣିଥିଲି, ବାପାଙ୍କର ତ ସ୍ୱର ଏତେ ସୁନ୍ଦର ନାହିଁ। ସେ ଜାଣିନାହାନ୍ତି ଏମାନେ ନାରୀ। ଧୀରେ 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 ସେମାନେ ତାଙ୍କୁ ପ୍ରଲୋଭନ କରାଇଛନ୍ତି। ବହୁତ ବଡ଼ ପ୍ରସଙ୍ଗ। ଏବଂ ତାଙ୍କୁ କ'ଣ ଦେଇଛନ୍ତି ଖାଇବା ପାଇଁ? କାରଣ ଋଷ୍ୟଶୃଙ୍ଗ ଏଇଭଳି ଥିଲେ, ସେ ଜୀବନରେ କେବେ ଅଲଗା ଜିନିଷ କିଛି ଖାଇନଥିଲେ, ଫଳମୂଳ ଖାଇ ବଞ୍ଚିଥିଲେ, କେବଳ ଫଳମୂଳ ଖାଇ ବଞ୍ଚିଥିଲେ। ଇଏ ତାଙ୍କୁ ମିଷ୍ଟାନ୍ନ ଜିନିଷ ଦେଇଛନ୍ତି, ଭଲ ଭଲ ମିଠେଇ ସବୁ ନେଇଥିଲେ, ମିଷ୍ଟାନ୍ନ ଜିନିଷ ସେବନ କରିଛନ୍ତି। ସେ ଦେଖିଲେ କହିଲେ ଏଇଟା କ'ଣ ନା ଇଏ ଗୋଟେ ଫଳ, ଭୁଲେଇ ଦେଲେ, କହିଲେ ଇଏ ଗୋଟେ ଫଳ। ତାପରେ ସିଏ ଆସିକି ଦେଖନ୍ତୁ, ସିଏ ଯେତେବେଳେ ଗୃହକୁ ଆସିଲେ, ଗୃହକୁ ଆସିଲା ପରେ ଗୃହ ତ କୁହାଯିବନି ଆଶ୍ରମ, ଯେତେବେଳେ ଆଶ୍ରମ ସ୍ୱାଶ୍ରମକୁ ଫେରି ଆସିଛନ୍ତି, ଆସିଲା ପରେ କେବଳ ଆଉ ନାହିଁ ସେଇ ଚିନ୍ତା ଲାଗିଲା, ସେଇ ଚିନ୍ତା ସେଇ ଚିନ୍ତା। ଦେଖନ୍ତୁ ଆଚ୍ଛା, ଏଠି କ'ଣ ଋଷ୍ୟଶୃଙ୍ଗକୁ ଦୋଷ ଦେବେ? ଦୋଷ ଦେବେନି। ଆଉ ସେଇ ଅବସ୍ଥା ହେଲା କ'ଣ, ବିଭାଣ୍ଡଙ୍କର ଅନୁପସ୍ଥିତିରେ ଋଷ୍ୟଶୃଙ୍ଗକୁ ନେଇକି ସେମାନେ ଚାଲିଗଲେ ରୋମପାଦଙ୍କ ରାଜ୍ୟକୁ। ତ ଏଠି ଆପଣ କୁହନ୍ତୁ, ବର୍ତ୍ତମାନ ଏଠି ଋଷ୍ୟଶୃଙ୍ଗକୁ ଦୋଷ ଦେବେ କି କ'ଣ? ତିଲରାମପୁର ଦୋଷ ଦିଆଯିବ? ଦିଆଯିବନି ତ। ଏଇ ପଏଣ୍ଟରେ ଆମେ ଆଲୋଚନା କରୁଛେ, ଦୋଷ ତାଙ୍କର ନାହିଁ, ତାହେଲେ ଦୋଷ କାହାର? ଦୋଷ ହେଉଛି ଇନ୍ଦ୍ରିୟମାନଙ୍କର। ଇନ୍ଦ୍ରିୟମାନଙ୍କୁ ଆମେ ଦମନ କରିବା ଆବଶ୍ୟକ। ଆଉ ସାଧନଟା ତ ହେଉଛି ସେଥିପାଇଁ, ଶୁଣିବ ଆଗକୁ ଆସିବ। ହଁ, ଠିକ୍ ସେଭଳି ଆପଣ ଦେଖନ୍ତୁ, ଇନ୍ଦ୍ରିୟମାନଙ୍କର ଏଇ ଯେଉଁ କ'ଣ ବେଗଟା, ସେ ଇନ୍ଦ୍ରିୟମାନଙ୍କର ସେ ଭୋଗ୍ୟ ବସ୍ତୁ ପାଇଲା ମାନେ, ଭୋଗ୍ୟ ବସ୍ତୁ ପାଖରେ ଆସି ପହଞ୍ଚିଲା ମାନେ ତାର ବୃତ୍ତିଟା କ'ଣ, ସେଇଟା ପ୍ରକାଶ ହିଁ ପାଇବ, ତାକୁ ଦମନ କରିହେବନି। ମହାଭାରତରେ ସେ ପ୍ରସଙ୍ଗ ଅଛି, ଯେଉଁ ଯାଇଥିଲେ ପାଣ୍ଡବମାନେ ବନବାସ କରିବା ପାଇଁ, ତ ବନବାସ ତ କରିଛନ୍ତି, ଏବଂ ବନବାସ ସରିଲା ପରେ ଗୋଟେ ବର୍ଷ ଥିଲା କ'ଣ ଅଜ୍ଞାତବାସ। ସେ ସମୟ ଯାଇକି ଥିଲେ କେଉଁଠି? ବିରାଟ ରାଜାଙ୍କ ରାଜ୍ୟରେ ଥିଲେ। ତ ସେଇଠି ସମସ୍ତେ ଆମେ ସେ ପ୍ରସଙ୍ଗଟା ଜାଣିଛେ, କିନ୍ତୁ ଦେଖନ୍ତୁ ଏଇଠି ଏ ପଏଣ୍ଟରେ ଆମେ ଆଲୋଚନା କରୁଛେ ଇନ୍ଦ୍ରିୟମାନଙ୍କର ବୃତ୍ତିଟା କିଭଳି। କିଚକ ସେଠି ଦୃଷ୍ଟି ପକାଇଥିଲା କାହା ଉପରେ? ଦ୍ରୌପଦୀଙ୍କ ଉପରେ। ଦ୍ରୌପଦୀଙ୍କ ଉପରେ ଦୃଷ୍ଟି ପକାଇକି ପୁଣି କ'ଣ କହିଛି? ଏ ଶ୍ଲୋକ ଅଛି, ମହାଭାରତରେ ଦେଖନ୍ତୁ କେତେ ସୁନ୍ଦର ଶ୍ଲୋକ। ତ୍ୟଜାମି ଦାରାନ୍ ମମ ଯେ ପୁରାତନା ଭବନ୍ତୁ ଦାସ୍ୟସ୍ତବ ଚାରୁହାସିନୀ ଅହଂ ଚ ତେ ସୁନ୍ଦରୀ ଦାସବତ୍ସ୍ଥିତା ସଦା ଭବିଷ୍ୟେ ବସ ଗୋବରାନନେ। କ'ଣ କହୁଛି ଦେଖନ୍ତୁ, ମାନେ ଇନ୍ଦ୍ରିୟମାନଙ୍କର ବୃତ୍ତିଟା କିଭଳି ଦେଖନ୍ତୁ, ଏଇ ପଏଣ୍ଟରେ ଆମେ ଆଲୋଚନା କରୁଛୁ। କିଚକ ସେଠି କହୁଛି ତ୍ୟଜାମି ଦାର, ଆଗକୁ ତ ନିବେଦନ କରିଛି ତୁମେ ମୋ ପାଖକୁ ପଳେଇ ଆସ, ସେ ତ ଜାଣିନି, ଦ୍ରୌପଦୀ ବୋଲି ଜାଣିନି, ତୁମେ ମୋ ପାଖକୁ ପଳେଇ ଆସ, ପଳେଇ ଆସ, ମୋର ସ୍ତ୍ରୀ ହେଇକି ରହିବ, ମୋତେ ବିବାହ କର। ବହୁତ ନିବେଦନ କରୁଛି, ବିରାଟ ବଡ଼ ପ୍ରସଙ୍ଗ ସିଏ। କେବଳ ଏଇ ଗୋଟିଏ ଶ୍ଲୋକ ମୁଁ ଆଲୋଚନା କରିବା ପାଇଁ ଯାଉଛି। କେତେ ସୁନ୍ଦର ସେ କହୁଛି କିଚକ ଦେଖନ୍ତୁ, ତ୍ୟଜାମି ଦାରାନ୍ ମମ ଯେ ପୁରାତନ, ମୋର ଯେଉଁ ପୁରାତନ ସବୁ ସ୍ତ୍ରୀ ଅଛନ୍ତି ମୁଁ ତାଙ୍କୁ ସବୁ ଛାଡ଼ିଦେବି, ତ୍ୟଜାମି ଛାଡ଼ିଦେବି। ଭବନ୍ତୁ ଦାସ୍ୟ ସ୍ତବ ଚାରୁହାସିନୀ, ହେ ଚାରୁହାସିନୀ, ଦ୍ରୌପଦୀଙ୍କୁ କହୁଛି ସେମାନେ ସମସ୍ତେ ତୁମର ଦାସୀ ହେବେ, ମୁଁ ସେମାନଙ୍କୁ ଛାଡ଼ିଦେବି ଆଉ ସେମାନେ ରହିବେ କିନ୍ତୁ ତୁମର ଦାସୀ ହେଇକି ରହିବେ, ତୁମେ ଆସ ମୋତେ ବିବାହ କର। ଆଚ୍ଛା ଆଉ କ'ଣ କହୁଛି, ଅହଂ ଚ ତେ ସୁନ୍ଦରୀ ଦାସବତ୍ ସ୍ଥିତ, ହେ ସୁନ୍ଦରୀ ମୁଁ ମଧ୍ୟ ତୁମର ଦାସ ହେଇକି ରହିବି। ତାମାନେ ଦେଖନ୍ତୁ ଇନ୍ଦ୍ରିୟର ବୃତ୍ତିଟା କିଭଳି, କହୁଛି ମୁଁ ମଧ୍ୟ ତୁମର ଦାସ ହେଇକି ରହିବି। ଆଚ୍ଛା କେତେ ଦିନ ରହିବ? କହୁଛନ୍ତି ସଦା ଭବିଷ୍ୟେ ବସବ ବରାନନେ, ହେ ବରାନନେ, କେତେ ଶବ୍ଦ ଦେଖନ୍ତୁ ବ୍ୟବହାର କରିଛି, ଚାରୁହାସିନୀ, ସୁନ୍ଦରୀ, ବରାନନେ, ହେ ବରାନନେ ମୁଁ ସର୍ବଦା ସବୁ ସମୟରେ ଭବିଷ୍ୟତରେ ସବୁ ସମୟରେ ତୁମର ଅଧୀନରେ ରହିବି। ସଦା ଭବିଷ୍ୟ ବସଗୋ ବରାନନେ, ହେ ବରାନନେ ମୁଁ ସବୁ ସମୟରେ ଭବିଷ୍ୟତରେ ତୁମର ସର୍ବଦା ତୁମ ବଶରେ ରହିବି। ତାମାନେ ତୁମେ ମୋତେ ଯାହା କହିବ ମୁଁ ସେଇଟା କରିବି। ଆଜିକାଲି ସେୟା ହେଉନି କି? ଆଜିକାଲି ଯେଉଁ ସବୁ ଅପ୍ ଟୁ ଡେଟ୍ ସୋସାଇଟିର ଯାହା ସବୁ ଛବି, ଠିକ୍ ତ ଏଇଆ ଆଉ କ'ଣ। ଆଉ ଯେଉଁ ସବୁ ପୁଅ ଝିଅ ଭଲ ପାଉଛନ୍ତି, ଏଗୁଡ଼ା କହିବା ଆବଶ୍ୟକ ନାହିଁ, ଉଚିତ ବି ନୁହଁ, କିନ୍ତୁ ସେୟା ହେଉଛି ନା। ଆଉ ଭଲ ପାଉଛନ୍ତି, ସେ ହଁ ମୁଁ ତୁମ ପାଇଁ ସବୁ କରିଦେବି, ସବୁ କରିଦେବା ପାଇଁ ପ୍ରସ୍ତୁତ। ଏ କ'ଣ ପାଇଁ କରିବ? ମୁଁ ତୁମ ପାଇଁ ସବୁ କିଛି କରିବି। ସେଇଥିପାଇଁ ତ ଲୋକ ବାପା ମାଆକୁ ବି ଛାଡ଼ି ଦେଉଛନ୍ତି। ଗୋଟେ ନାରୀ ପ୍ରତି ଆକୃଷ୍ଟ ହେଇକି, ଗୋଟେ କନ୍ୟା ପ୍ରତି ଆକୃଷ୍ଟ ହେଇକି, ଗୋଟେ ଯୁବତୀ ପ୍ରତି ଆକୃଷ୍ଟ ହେଇକି, ଯୁବକ ଗୁଡ଼ା ଦେଖୁନାହାନ୍ତି କ'ଣ ସବୁ ହେଉଛନ୍ତି ଜଗତରେ। ସେ ପିତାମାତାଙ୍କୁ ଛାଡ଼ି ଦେଉଛନ୍ତି, ନିଜର ସଂସ୍କାର ଭୁଲି ଯାଉଛନ୍ତି, ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି, କ'ଣ କରୁଛନ୍ତି ତାର କିଛି ହିସାବ ନାହିଁ। ଆକର୍ଷଣଟା ସେୟା, ପ୍ରଭୁପାଦ ତ କହିଛନ୍ତି ସେୟା, ଆପଣ ପଢ଼ିବେ ପ୍ରଭୁପାଦ କହିଛନ୍ତି ତୃତୀୟ ସ୍କନ୍ଧରେ କିଭଳି। ତେଣୁ କିଚକ ଦ୍ରୌପଦୀଙ୍କୁ ଏଭଳି କହିଥିଲେ। କହିବା ତାତ୍ପର୍ଯ୍ୟ ଇନ୍ଦ୍ରିୟମାନଙ୍କର ପ୍ରବଣତାଟା କିଭଳି। ଦେହେ ବୈଶ୍ୟ ରିପୁଗଣ, ନରୋତ୍ତମ ଦାସ ଠାକୁର ସେ କଥା କହିଲେ ନା, ଦେହେ ବୈଶ୍ୟ ରିପୁଗଣ ଯତେକ ଇନ୍ଦ୍ରିୟଗଣ କେହ କାହାର ବାଧ୍ୟ ନାହିଁ ହୟ। ଯେତେ ଇନ୍ଦ୍ରିୟ ଅଛନ୍ତି ଦେହରେ କେହି କାହାର ବାଧ୍ୟ ନାହିଁ, ମାନେ କେହି କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନାହିଁ, ସମସ୍ତେ ନିଜ ନିଜର ଭୋଗ ପାଇଁ ପ୍ରୟାସୀ। ଆଉ ତାଙ୍କ ଭିତରେ ମାଷ୍ଟର କିଏ? ମାଷ୍ଟର କିଏ କୁହାହେଇଥିଲା ଗତକାଲି? ହଁ, ମନ। ମନ ହେଉଛି ମାଷ୍ଟର। ଇନ୍ଦ୍ରିୟମାନଙ୍କର ଭୋଗ କରିବା ପ୍ରବଣତା ଯେତେବେଳେ ଆସୁଛି, ସେମାନେ ମନ କ'ଣ ମନକୁ ପ୍ରମ୍ପଟିଂ କରୁଛନ୍ତି। ବାସ୍ ମନ କ'ଣ କଲା, ସେ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁକୁ ଭୋଗିବା ପାଇଁ ସେ ଯୋଜନା କରିବ, ଯୋଜନା କରି ତାକୁ ସେ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁଟାକୁ ସେ ଇନ୍ଦ୍ରିୟକୁ ଦେବା ପାଇଁ ସେ ପ୍ରୟାସ କରି ତାକୁ ସଫଳ କରାଇବ। ଏଇଟା ହେଲା ମନର କାମ। କେତେ ବଡ଼ ସାଂଘାତିକ ସ୍ଥିତି ଦେଖନ୍ତୁ। ତେଣୁ ଶୁଣିଲେ ନା ଶୁନେ କାନ, ଜାଣିଲେ ନା ଜାଣେ ପ୍ରାଣ, ଦାଢ଼ାଇତେ ନା ପାରେ ନିଶ୍ଚୟ। ଶୁଣିଲେ ନା ଶୁଣେ କାନ, ଶୁଣିବନି କାନ ଶୁଣିବନି। ଆରେ ଗୁଡ଼ାକ ଭୟଙ୍କର ଇନ୍ଦ୍ରିୟମାନଙ୍କୁ ସେଥିପାଇଁ କୁହାହେଲା କ'ଣ ଦୁଷ୍ଟ ଭୟଙ୍କର ସର୍ପ ବାରମ୍ବାର କୁହାହେଉଛି। ଜାଣିଲେ ନା ଜାଣେ ପ୍ରାଣ, ଦଡ଼ାଇତେ ନା ପାରେ ନିଶ୍ଚୟ। ତେଣୁ କହିବା ତାତ୍ପର୍ଯ୍ୟ ଏଇ ଅନାଦି କାଳରୁ ଯେହେତୁ ଇନ୍ଦ୍ରିୟମାନେ ତାଙ୍କର ଭୋଗ୍ୟବସ୍ତୁ ପ୍ରତି କିଭଳି ନା ଘନିଷ୍ଠ ଏବଂ ଅନୁକୂଳ ସମ୍ବନ୍ଧ ରହିଛି, ଭୋଗ୍ୟବସ୍ତୁମାନଙ୍କ ପ୍ରତି ଅନୁକୂଳ ସମ୍ବନ୍ଧ ନା, ପ୍ରତି ଇନ୍ଦ୍ରିୟମାନେ ତାଙ୍କ ଭୋଗ୍ୟବସ୍ତୁକୁ ଭୋଗି ଭୋଗି ଆସିଛନ୍ତି, ଅନୁକୂଳ ସମ୍ବନ୍ଧ ରହିଛି, ପ୍ରତିକୂଳ ତ ହେଇନି କେବେ। ସାଧକମାନେ କ'ଣ କରିବେ? ମହାପୁରୁଷ ଏଠି କ'ଣ କହୁଛନ୍ତି? ସାଧକମାନେ କ'ଣ ବା ସମ୍ଭାବନା ଯେତେବେଳେ ଉପସ୍ଥିତ ହୁଏ ସେତେବେଳେ କ'ଣ ହୁଏ? ଇନ୍ଦ୍ରିୟମାନେ ସେଇ ବସ୍ତୁକୁ ପାଇବା ପାଇଁ ଅତ୍ୟନ୍ତ ଉତ୍କଣ୍ଠିତ ହେଇଯାଆନ୍ତି। ଇଏ ହେଉଛି ସିଦ୍ଧାନ୍ତ। ଇନ୍ଦ୍ରିୟମାନଙ୍କ ଭୋଗ୍ୟ ବସ୍ତୁ ପାଇଁ ଯେତେବେଳେ ସୁଯୋଗ ମିଳିଯାଏ ସେ ସମୟରେ ସେ ଇନ୍ଦ୍ରିୟମାନେ ଅତ୍ୟନ୍ତ ବଳବାନ ହେଇଯାଆନ୍ତି। ଏଇଟା ଲଗେଇଦେବେ। ଇନ୍ଦ୍ରିୟ ମାନେ ସେତେବେଳେ ସେ କ'ଣ ବଳବାନ ହେଇଯାନ୍ତି, ଅର୍ଥାତ୍ ତାକୁ ଭୋଗିବା ପାଇଁ ବହୁତ କ'ଣ। ଆଚ୍ଛା, ପ୍ରଶ୍ନ ଆସିବ, ଆଉ ବୈରାଗୀମାନଙ୍କ ପାଇଁ କାହିଁ କୁହାହେଲା? ବୈରାଗୀ ନା କ'ଣ ସ୍ତ୍ରୀ ସମ୍ଭାଷଣ? ବୈରାଗୀ ହେଇକି ପ୍ରକୃତି ସମ୍ଭାଷଣ ଆମର ତ ଆମ ପାଇଁ ବର୍ତ୍ତମାନ ଶିକ୍ଷା, ବ୍ରହ୍ମଚାରୀମାନଙ୍କ ପାଇଁ ଶିକ୍ଷା। ବୈରାଗୀ ଯିଏ ବିବାହ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସିଦ୍ଧାନ୍ତ। ସିଏ ବିବାହ ଯିଏ କରିଛନ୍ତି, ଯଦି କୌଣସି ସ୍ତ୍ରୀ ଲୋକଙ୍କୁ ସେ ଦର୍ଶନ କରୁଛନ୍ତି, ତାହେଲେ କ'ଣ ହେବ? ତାଙ୍କ ମନରେ ମଧ୍ୟ ଚିତ୍ତ କ'ଣ ଚଞ୍ଚଳତା ହେଇପାରେ, କିନ୍ତୁ ବୈରାଗୀଙ୍କର ଚିତ୍ତର ଚଞ୍ଚଳତା ଅଧିକା ହେବ। ଇଏ ଶୁଣିବା ପାଇଁ ଅଡ଼ୁଆ ଲାଗିପାରେ, କିନ୍ତୁ ଏଇଟା ବା ସିଦ୍ଧାନ୍ତ। ଜଣେ ଗୃହସ୍ଥ ବ୍ୟକ୍ତି ଯଦି ସିଏ କୌଣସି ସ୍ତ୍ରୀକୁ ଦେଖୁଛନ୍ତି, ତାଙ୍କର ମଧ୍ୟ ଚିତ୍ତର ଚଞ୍ଚଳତା ଆସିପାରେ, ଜନ୍ମର ସମ୍ଭାବନା ଥାଇପାରେ, କିନ୍ତୁ ଯିଏ ବିବାହ କରିନାହାନ୍ତି ତାଙ୍କର ଯେଉଁ ଚିତ୍ତର ଚଞ୍ଚଳତା ଆସେ ସେଟା ତଦପେକ୍ଷା ଅଧିକା। ଯେଉଁମାନେ ବିବାହ କରିଛନ୍ତି ତାଙ୍କ ଅପେକ୍ଷା ଯେଉଁମାନେ ବିବାହ କରିନାହାନ୍ତି ତାଙ୍କର ଚିତ୍ତର ଚଞ୍ଚଳତାଟା ଅଧିକା ହେବ। କାହିଁକି ହେବ ଜାଣିଛନ୍ତି? କାରଣ କ'ଣ? କ'ଣ କାରଣ? କାରଣ ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ଯେଉଁ ଚିତ୍ତର ଯେଉଁ ଚାଞ୍ଚଲ୍ୟ ଆସେ ତାକୁ ପ୍ରଶମିତ କରିବା ପାଇଁ ସେମାନେ କ'ଣ ବିଧିକୁ ପାଳନ କରିକି ପ୍ରଶମିତ କରିବା ପାଇଁ ତାଙ୍କ ପାଇଁ ଉପାୟ ଅଛି। କ'ଣ ବୁଝିପାରିଲେ ନା? ତାଙ୍କ ପାଇଁ ବିଧି ରହିଲା ନା, ବିଧି ଉପାୟରେ ତାକୁ ପ୍ରଶମିତ କରିବାର ଉପାୟ ଅଛି। କି ଯେଉଁମାନେ ବିବାହ କରିନାହାନ୍ତି ତାଙ୍କ ପାଇଁ ନା କିଛି ବିଧି ଅଛି ନା ତାକୁ ପ୍ରଶମିତ କରିବାର କୌଣସି ଉପାୟ ଅଛି। ତେଣୁ ସେ ଚିତ୍ତର ଚଞ୍ଚଳତାଟା କ'ଣ ବଢ଼ି ବଢ଼ିଯିବ, ଆଉ ବଢ଼ି ବଢ଼ି ଗଲା ତ ସେ ତ ବିପଥଗାମୀ ହେବ। ଆଉ ବଢ଼ି ବଢ଼ି ଗଲା ମାନେ ସେ ବିପଥଗାମୀ ହେବ। ସେଥିପାଇଁ ସ୍ପଷ୍ଟ ଏ ସିଦ୍ଧାନ୍ତ ରହୁଛନ୍ତି, ସ୍ତ୍ରୀ ସ୍ମରଣାଦି ଦ୍ୱାରା ଚିତ୍ତ ଚାଞ୍ଚଲ୍ୟ କ୍ରମଶଃ ବର୍ଦ୍ଧିତ ହେବା ସମ୍ଭାବନା, କ୍ରମଶଃ ବଢ଼ିବ। ସୁତରାଂ ତାର ଅଧପତନ ଏକ ପ୍ରକାର ଅନିବାର୍ଯ୍ୟ। ସେଥିପାଇଁ ତାର ଅଧପତନଟା ଏକ ପ୍ରକାର କ'ଣ ନିଶ୍ଚିତ ବୋଲି କୁହାଯିବ। ପ୍ରଶ୍ନ ଆସିବ, ଆଚ୍ଛା ହରିଦାସ ଠାକୁର କ'ଣ ଏଇ ସ୍ଥିତିରେ ଥିଲେ? ନାଇଁ ନାଇଁ ନାଇଁ, କେବେ ବି କୌଣସି ଦୃଷ୍ଟିକୋଣରୁ ଆମେ ହରିଦାସ ଠାକୁର କହୁଛି, ଛୋଟ ହରିଦାସ, ଛୋଟ ହରିଦାସଙ୍କୁ କୌଣସି ଦୃଷ୍ଟିକୋଣରୁ ଆମେ ଏଇ ବିଚାର କରିବା ଉଚିତ ନୁହଁ। କାରଣ ଛୋଟ ହରିଦାସଙ୍କର କ'ଣ ବାସ୍ତବିକ କ'ଣ ଚିତ୍ର ଚାଞ୍ଚଲ୍ୟ ହେଇଥିଲା କି? ସେତେବେଳେ କ'ଣ ଚାଞ୍ଚଲ୍ୟତା ସୃଷ୍ଟି ହେଇଥିଲା? ହେଇନଥିଲା। ମହାପ୍ରଭୁ କାହିଁ ତାଙ୍କୁ ନିନ୍ଦା କରିଦେଲେ ବା ତ୍ୟାଗ କରିଦେଲେ? ଆଚ୍ଛା, ଛୋଟ ହରିଦାସ ହେଉଛନ୍ତି ଅନ୍ତରଙ୍ଗ ପାର୍ଶ୍ୱଦ, ଭଗବାନଙ୍କର ଅନ୍ତରଙ୍ଗ ପାର୍ଶ୍ୱଦ। ପୁଣି ଛୋଟ ହରିଦାସ ଥିଲେ କ'ଣ କୀର୍ତ୍ତନିଆ। ଛୋଟ ହରିଦାସଙ୍କର କୀର୍ତ୍ତନକୁ ମହାପ୍ରଭୁ ପସନ୍ଦ କରନ୍ତି, ଶ୍ରବଣ କରନ୍ତି। ପୁଣି ମହାପ୍ରଭୁଙ୍କର ତାଙ୍କ ପ୍ରତି ଯଥେଷ୍ଟ କୃପା ରହିଛି। ପୁଣି ଛୋଟ ହରିଦାସ ଯାଇଛନ୍ତି ନିଜ କାର୍ଯ୍ୟ ପାଇଁ ନୁହଁ, ଯାଇଛନ୍ତି କାହା ପାଇଁ? ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ। ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ, ମହାପ୍ରଭୁଙ୍କ ସେବା ପାଇଁ ଯାଇଛନ୍ତି। ପୁଣି ମନ ଇଚ୍ଛା ଯାଇନାହାନ୍ତି, ସେ ଯାଇଛନ୍ତି ଭକ୍ତଙ୍କ ବୈଷ୍ଣବଙ୍କର ପ୍ରେରଣାରେ। ଆଚ୍ଛା, ଯାହା ପାଖକୁ ଯାଇଛନ୍ତି ସିଏ ପୁଣି ସାଧାରଣ ନୁହଁ, ସିଏ ହେଉଛନ୍ତି ମହାନ ଭକ୍ତ। କେମିତି ଭକ୍ତ? ନା ରାଧିକାଙ୍କର ଗଣ, ସେ ରାଧାରାଣୀଙ୍କର ପାର୍ଶ୍ୱଦ, ତାଙ୍କର ଅନୁଗାମୀ ଏବଂ ତାଙ୍କର ପରିକର ଭକ୍ତ। जय श्री श्री गौरनिताय श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय। ଜୀବ କେଉଁମାନେ? କ୍ଷୁଦ୍ର ଜୀବ, ସଂଯମହୀନ ଜୀବମାନେ ଆମ ଭଳି। ଏ ସିଦ୍ଧାନ୍ତ ଠିକ୍ ସେୟା। ଅର୍ଥାତ୍ ଯାହାର ଚିତ୍ତର ସଂଯମତା ନାହିଁ ସିଏ କ'ଣ କରେ? ଯାହାର ଚିତ୍ତର ସଂଯମତା ନାହିଁ, ଏ ଇନ୍ଦ୍ରିୟ ଚରାୟା ବୋଲେ ପ୍ରକୃତି ସମ୍ଭାସିଆ, ପ୍ରକୃତି ସମ୍ଭାଷଣ କରିକି ସ୍ତ୍ରୀମାନଙ୍କ ସହିତ ବାର୍ତ୍ତାଳାପ କରି ସେ କ'ଣ କରେ? ଇନ୍ଦ୍ରିୟମାନଙ୍କୁ ସୁଖ ଦିଏ। ଆଚ୍ଛା, ସ୍ତ୍ରୀମାନଙ୍କ ସହିତ ବାର୍ତ୍ତାଳାପ କଲେ କେମିତି ଇନ୍ଦ୍ରିୟମାନଙ୍କୁ ସୁଖ ମିଳେ? ଆଳାପାଦି କରିକି ଘନିଷ୍ଠତା ଜନ୍ମେ। ସ୍ତ୍ରୀମାନଙ୍କ ସହିତ ଆଳାପାଦି କରି ଘନିଷ୍ଠତା ଜନ୍ମିବ, ଘନିଷ୍ଠତା, ଏବଂ ତାଙ୍କର ସ୍ତ୍ରୀ ଦର୍ଶନରେ, ସ୍ପର୍ଶନରେ, ସ୍ମରଣରେ ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ। ଆଉ ଦେଖୁନାହାନ୍ତି, ସେ ଦର୍ଶନରେ ବା ଚିତ୍ର ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଅଜାମିଳିର। ସ୍ପର୍ଶରେ ଚିତ୍ର ଦର୍ଶନ ସ୍ପର୍ଶ ଦୁଇଟି ଯାକ ଚିତ୍ର ଚାଞ୍ଚଲ୍ୟ ସୃଷ୍ଟି ହେଲା କାହାର? ବା ଶୁଣିଲେ କିଛି ସମୟ ପୂର୍ବରୁ ଋଷିଶୃଙ୍ଗଙ୍କର ଚାଞ୍ଚଲ୍ୟ ସୃଷ୍ଟି ହୁଏ। ଆଚ୍ଛା, ତା ଫଳରେ କ'ଣ ହୁଏ? ଫଳରେ ସ୍ତ୍ରୀ ସଙ୍ଗ ନିମିତ୍ତ ସେ ପ୍ରଲୁବ୍ଧ ଏବଂ କ୍ରମଶଃ ଅଭ୍ୟସ୍ତ ହୋଇଯାଏ। ଆଚ୍ଛା, ତାର ପରିଣତି କ'ଣ? ପରିଣତି ହେଉଛି ସାଧନ ପଥରୁ ସେ ଧୀରେ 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 ଓହରିଯାଏ। ସାଧନ ଧୀରେ ଧୀରେ ଶିଥିଳ ହୋଇଯାଏ କିମ୍ବା ସାଧନ ପଥରୁ ସେ ଓହରିଯାଏ। ଯଦି ବି ସାଧନ କରୁଥାଏ, ସେ ସାଧନଟା କୌଣସି କ'ଣ ଦୃଢ଼ତା ନଥାଏ, ଶିଥିଳତା ଭାବ ଆସିଯାଏ। ପ୍ରକୃତି ସମାଜର ଏଇଟା ହେଉଛି ଫଳ। ଆଉ ସିଦ୍ଧାନ୍ତ କ'ଣ, ଯେଉଁ କ୍ଷୁଦ୍ର ଜୀବ ଶବ୍ଦରେ ସିଦ୍ଧାନ୍ତ ହେଉଛି ମାନେ ଅନେକ ସଂଯମହୀନ ଲୋକ ବୈରାଗୀ ହୋଇପାରନ୍ତି। ବର୍ତ୍ତମାନ ଆମ ଭଳି ସବୁ ବ୍ୟକ୍ତିମାନଙ୍କ ପାଇଁ ଏସବୁ ଶିକ୍ଷା, ଆମର ସଂଯମତା ନାହିଁ। ସଂଯମହୀନ ଲୋକମାନେ ବୈରାଗୀ ହେଇଛନ୍ତି, କିନ୍ତୁ ହେଇ କ'ଣ କରୁଛନ୍ତି? ବୈରାଗୀର ବେଶ ଧରା ହେଇଛି, କିନ୍ତୁ ଚିତ୍ତରେ ସ୍ଥିରତା ଆସୁନି। ଇଏ ହେଲେ କ୍ଷୁଦ୍ର ଜୀବ। ଜୟ ଶ୍ରୀ ଶିବ ନିତାୟ ଶ୍ରୀ ଶ୍ରୀକୃଷ୍ଣ ରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଜ। ତେଣୁ ବୈରାଗୀ ବେଶ ହେଇଛି, କିନ୍ତୁ ଚିତ୍ତରେ ସ୍ଥିରତା ଆସେନା ଏବଂ ଇନ୍ଦ୍ରିୟମାନଙ୍କର ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ମଧ୍ୟ କୌଣସି ପ୍ରୟାସ ନାହିଁ। ବୈରାଗୀ ବେଶ ଧରିଲା ପରେ ଇନ୍ଦ୍ରିୟମାନଙ୍କର ଆମେ ଜାଣିଲେ ନା, ଆମର ଇନ୍ଦ୍ରିୟମାନଙ୍କୁ ପ୍ରଶମିତ କରିବା ପାଇଁ, ଦମନ କରିବା ପାଇଁ ତ ପ୍ରୟାସ କରିବା ଉଚିତ ନା। ଆମେ ଯଦି ଇନ୍ଦ୍ରିୟମାନଙ୍କୁ ଯଦି ଖୁଲମ ଖୁଲା ଛାଡ଼ିଦେବା, ତାହେଲେ କ'ଣ ହେବ? ଛାଡ଼ିଦେଇ ସେ ଟାଣି ନେବେ ସେ ନାଇଁ ନା। ପଞ୍ଚଭି କୁରୁତେ ସ୍ୱାର୍ଥନ ପଞ୍ଚବେଦାଥ ପଞ୍ଚଭି। ପ୍ରୟାସଟା କ'ଣ? ଇନ୍ଦ୍ରିୟମାନଙ୍କୁ ଦମନ କରିବା ପ୍ରୟାସଟା କ'ଣ? ଆଉ ଆଉ କୃଷ୍ଣଙ୍କ ସେବା, ଜ୍ଞାନ, ଆଉ କ'ଣ? ଭଗବାନ ଗୀତାରେ କହିଛନ୍ତି, ଭଗବାନ ଗୀତାରେ କହିଛନ୍ତି ନା। ସବୁ ସାଧନ, ହଁ, ସବୁ ଆମର ସବୁ ଇନ୍ଦ୍ରିୟମାନଙ୍କୁ ସାଧନ ପାଇଁ, ଇନ୍ଦ୍ରିୟମାନଙ୍କର ଉତ୍ତେଜନାକୁ ଦମନ କରିବା ପାଇଁ ପ୍ରୟାସଟା କ'ଣ? ପ୍ରୟାସ ଆସିବା ଧ୍ୟାନ ଯୋଗରୁ ଭଗବାନ କହିଲେ ବିହାରସ୍ୟ। As far as sleeping is discharge of his duties in Krishna consciousness, and therefore any unnecessary time spent sleeping is considered a great loss. ଗତିଆବା ଶୁଣ, ଏହାର ଅର୍ଥ ଜଣେ କୃଷ୍ଣ ଚେତନାରେ ଯେତେବେଳେ ରହିଛି, ସେ ତା କାର୍ଯ୍ୟକୁ କରୁଛି। ସେ କାର୍ଯ୍ୟ ଯେତେବେଳେ ସେ କରିଚାଲିଛି, ସେ ଭାବିବ ସେ ମୋ କେତେବେଳେ ସମୟ ମିଳେ, ମୁଁ ଟିକେ ଯାଇ ଶୋଇପଡ଼ିବି। ପ୍ରଭୁ ଲେଖିଛନ୍ତି ଏଠି, ତାର ଅର୍ଥଟା ସେୟା। ଓଡ଼ିଆରେ ମୁଁ ପଢ଼ୁଛି ତ, ଓଡ଼ିଆଟା ବାହାର କରେ। କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣ କର୍ମରେ ସର୍ବଦା ବ୍ୟସ୍ତ, ତେଣୁ ଅଯଥା ଶୋଇ ସମୟ ନଷ୍ଟ କରିବାକୁ ସେ ଚାହେଁ ନାହିଁ। ଗୋଟିଏ ପ୍ରଶ୍ନ ପଚାରୁଥିଲ ତ, ଶୁଣ। ଅଯଥା ଶୋଇ ସେ ସମୟ ନଷ୍ଟ କରିବାକୁ ଚାହେଁ ନାହିଁ। ଏତଦ୍ୱାରା ତାର ସମୟ ଅଯଥା ନଷ୍ଟ ହେଲା ବୋଲି ସେ ଭାବେ। ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ 17 ନମ୍ବର ଶ୍ଲୋକର ପର୍ପୋର୍ଟ ପ୍ରଭୁପାଦ ମହାରାଜ ଲେଖିଛନ୍ତି। ପୁଣି ଲେଖିଛନ୍ତି, ସେ ଜୀବନର ଗୋଟିଏ ମିନିଟ୍ ସୁଦ୍ଧା ଅଯଥା ନଷ୍ଟ, ଅର୍ଥାତ୍ କୃଷ୍ଣ କର୍ମରେ ବିନିଯୋଗ ନ କରି ନଷ୍ଟ କରିବାକୁ ଚାହେଁ ନାହିଁ। ଏଇଟା କାହିଁକି ପ୍ରଭୁପାଦ କାହିଁକି ଏସବୁ ରଖିଛନ୍ତି? ସେବାର ପରିପାଟି କାହିଁକି ରଖିଛନ୍ତି? ଆମେ ଖାଇ ପିଇକି ଆରାମରେ ଶୋଇଯିବା ଏଇଥିପାଇଁ ନା? ଏଇସବୁ ସାଧନ କଲେ ଇନ୍ଦ୍ରିୟମାନେ ସଂଯତ ହେବେ। ସବୁ କଥା କହିଛନ୍ତି ପ୍ରଭୁପାଦ ଏଠି। ଦେଖନ୍ତୁ କେତେ ସୁନ୍ଦର କଥା କହୁଛନ୍ତି। ତେଣୁ ସେ ଖୁବ୍ କମ୍ ସମୟ ଶୁଏ, ଖୁବ୍ କମ୍ ସମୟ ଶୁଏ। କିଏ? ସାଧକ। ସାଧକ ନୁହେଁ ଘୁଙ୍ଗୁଡ଼ି ମାରିବ ପଡ଼ିକି, ନାଇଁ। କମ୍। ଆଉ କ'ଣ କହୁଛନ୍ତି ଏ ସମ୍ବନ୍ଧରେ? ତାର ଆଦର୍ଶ ହେଉଛି ଆଜି ତ ତାଙ୍କ ପୁନଶ୍ଚ ସଂଯମ ଆଚରଣ କରେ। ଇନ୍ଦ୍ରିୟ ସୁଖ ଭୋଗ ନିମିତ୍ତ ସେ କୌଣସି କର୍ମ କରେ ନାହିଁ, ଅର୍ଥାତ୍ ତାର କର୍ମ ଇନ୍ଦ୍ରିୟ ସୁଖ ଜନିତ ଭୌତିକ ଦୋଷଦୁଷ୍ଟ ନୁହେଁ। ସମସ୍ତ କର୍ମ ଦିବ୍ୟ କର୍ମ ଅଟେ। ଆଚ୍ଛା, କୃଷ୍ଣ ଚେତନଶୀଳ ବ୍ୟକ୍ତି ଇନ୍ଦ୍ରିୟ ସୁଖରେ ମାତେ ନାହିଁ ବା ଇନ୍ଦ୍ରିୟ ସୁଖର ପ୍ରଶ୍ନ ତା ପକ୍ଷରେ ନଥାଏ। ତେଣୁ ବିହାର ବା ଭୌତିକ ଅବସର ବିନୋଦନ ତାର ନଥାଏ। ତାହାର ଖାଇବା, ପିଇବା, ଶୋଇବା, ଜାଗିବା, କଥା କହିବା, କାର୍ଯ୍ୟ କରିବା ଏବଂ ଅନ୍ୟ ସମସ୍ତ ଶାରୀରିକ କର୍ମ ନିୟନ୍ତ୍ରିତ ହୋଇଥିବାରୁ ଭୌତିକ ଦୁଃଖ ଯନ୍ତ୍ରଣା ତାକୁ ଆଉ ଭୋଗିବାକୁ ପଡ଼େ ନାହିଁ। ପ୍ରଭୁପାଦ ସବୁ କହିଛନ୍ତି, ଆମେ ଗୀତା ପଢ଼ୁଛେ। ଦେଖନ୍ତୁ ପ୍ରଭୁପାଦ କ'ଣ କହୁଛନ୍ତି, ଆମେ କେମିତି ସଚେତନ ହେବା ବିଚାର କରିନେବା। ତ ଏଇ ପଏଣ୍ଟରେ ଆମେ ଆଲୋଚନା କରୁଥିଲେ, ଆମେ ଏଇ ବିଧି ଗୁଡ଼ାକ ମାନିବା ଉଚିତ। ଇନ୍ଦ୍ରିୟର ଏଇ ପଏଣ୍ଟରେ ପରେ ପଡ଼ିବ, ନିନ୍ଦା କରାଯିବନି, ତାଙ୍କୁ ଦୋଷ ଦିଆଯିବନି। ଏ ପଏଣ୍ଟରେ ସବୁ ସମୟରେ ବିଚାର କରିବେ। ଏଠି ସ୍ତ୍ରୀଙ୍କୁ ଦୋଷ ଦିଆଯାଉନି, ଇନ୍ଦ୍ରିୟମାନଙ୍କର ଯେଉଁ ପ୍ରବଣତା ରହିଛି ତାକୁ ଏଠି ଶୋଷଣ ଦିଆଯାଉଛି। ସେଥିପାଇଁ ବ୍ରହ୍ମଚାରୀମାନଙ୍କ ପାଇଁ ନିୟମ ରହିଛି କ'ଣ? ବ୍ରହ୍ମଚାରୀଙ୍କ ନିୟମ କ'ଣ? ଶ୍ରୀଧର ସ୍ୱାମୀ କହିଛନ୍ତି, ଶ୍ରୀଧର ସ୍ୱାମୀ ଗୋଟେ ଶ୍ଲୋକ କହିଛନ୍ତି, ସ୍ମରଣଂ କୀର୍ତ୍ତନଂ କିଏ କହିଛନ୍ତି। ତାପରେ ବ୍ରହ୍ମଚାରୀ ତମ ଏଥନ ସେ ହେଲା ତ ତାର ତ କ'ଣ ଭଙ୍ଗ ହେଲା ବ୍ରହ୍ମଚର୍ଯ୍ୟ ଅଙ୍ଗ। ସ୍ମରଣମ, କୌଣସି ନାରୀ ବିଷୟରେ ସ୍ମରଣ କରିବା। କୀର୍ତ୍ତନମ, କୀର୍ତ୍ତନ କରିବା, ନାରୀ ବିଷୟକୁ କୀର୍ତ୍ତନ କରିବା। କେଳି, କେଳି ମାନେ ଥଟା ପରିହାସ ହେବା, ଗୋଟେ ନାରୀ ସହିତ ଥଟା ପରିହାସ ହେବା, ବ୍ରହ୍ମଚର୍ଯ୍ୟ ଭାଙ୍ଗିଲା। କୀର୍ତ୍ତନମ, କେଳି, ପ୍ରେକ୍ଷଣମ, ଦେଖିବା, ଏ ସମୟଥୁନ। ପ୍ରେକ୍ଷଣମ, ଗୁହ୍ୟ ଭାଷଣମ, ଅତ୍ୟନ୍ତ କ'ଣ ଗଭୀର ଆଲୋଚନା କରିବା, ଇଣ୍ଟିମେସି ଟକ୍ ଯାହା କୁହାଯାଏ, ଅତ୍ୟନ୍ତ ଗମ୍ଭୀର ତା ସହିତ ଅତ୍ୟନ୍ତ ନିଜର ଭାବି ଆଲୋଚନା କରିବା। ଗୁହ୍ୟ ଭାଷଣମ, ଅତ୍ୟନ୍ତ ଗୂଢ଼ କଥା ଆଲୋଚନା କରିବା। ଶ୍ରବଣ, ସ୍ମରଣମ, ସଂକଳ୍ପ ଅଧ୍ୟବସାୟ, ସଂକଳ୍ପ ମାନେ ଇଚ୍ଛା କରି କାମନା କରିବା, ମୁଁ ଯିବି ମିଶିବି ତାଙ୍କ ସହିତ ଆଲୋଚନା କରିବି, ଇଏ କରିବି, ଏ ଯେଉଁ କାମନା କରିବା। ଅଧ୍ୟବସାୟ, ଚେଷ୍ଟା କରିବା। ଏବଂ ଶେଷରେ ହେଉଛନ୍ତି କ୍ରିୟା ନିବୃତ୍ତି ଏବଚ, କ୍ରିୟା ନିବୃତ୍ତି, ସହବାସ କରିବା। ଇଏ ହେଉଛି 8ଟା ହେଉଛି ବ୍ରହ୍ମଚାରୀଙ୍କ ମାନଙ୍କ ପାଇଁ ଇଏ ହେଉଛି ମୈଥୁନ। ଏତେଇ ଅଷ୍ଟାଙ୍ଗ ମୈଥୁନ ପ୍ରବଦନ୍ତି ମନୀଷିଣା, ଶ୍ରୀଧର ସ୍ୱାମୀଙ୍କର ଇଏ ହେଉଛି ଶ୍ଲୋକ। ତେଣୁ ବ୍ରହ୍ମଚାରୀ କିଭଳି? ତ ପ୍ରଶ୍ନ ଆସିବ, ଏସବୁ କଥା ଶୁଣିଲା ପରେ ମନରେ ଆସିବ ପ୍ରଶ୍ନ, ଆରେ ଏତେ ବଡ଼ ବଡ଼ୁଆ, ତାହେଲେ କ'ଣ କରିବା? ଯାହା ମୁଁ କଥା ଆରମ୍ଭରୁ କହୁଥିଲି, ତାହେଲେ କ'ଣ କେବଳ ଗୋଟେ ଘର ଭିତରେ ପଡ଼ିକି ଚାବି ପକେଇ ରହିବା ନିଜକୁ? ପୁଣି ତ ପ୍ରଭୁପାଦଙ୍କର ସୋସାଇଟି ତ ଏତେ ବଡ଼ ସୋସାଇଟି, ପ୍ରତିଦିନ ତ ଆସିବେ, ଆସିବେ କି? ମା' ମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ଆସୁଛନ୍ତି, ସେମାନେ ତ ଭକ୍ତ ଆସୁଛନ୍ତି, ସେମାନଙ୍କ ସହିତ କ'ଣ ଆମେ ଆଲୋଚନା କରିବାନି, ବାର୍ତ୍ତାଳାପ କରିବାନି? କରିବା। ପ୍ରଭୁପାଦ କହିଛନ୍ତି କ'ଣ କରିବେ କି ସେମାନଙ୍କଠୁ ଦୂରେଇ ରହିବେ, ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି କଥା କହିବେ, ସେବା ପାଇଁ ଯେତିକି ଆବଶ୍ୟକ ସେତିକି କଥା, ଅଯଥା ନାହିଁ। ସେବା ପାଇଁ ନିଜ ସାଧନକୁ ଛାଡ଼ିକି ସେମାନଙ୍କ ସେବା ପାଇଁ ଚିନ୍ତା କରିବା ଉଚିତ ନୁହଁ। ସେମାନେ ଯଦି ଆମକୁ ପଚାରୁଛନ୍ତି ତାଙ୍କ ସହିତ କିଛି ସମୟ କଥା, ମୁଁ ତ କହିବିନି କଥା ହେବା ପାଇଁ, ମୁଁ ମହାନ୍ତ ମନା କରିଛନ୍ତି, ମୁଁ କେମିତି କହିବି? ପ୍ରଭୁପାଦ ଯାହା କହୁଛନ୍ତି। ତେଣୁ ସେମାନେ ଯଦି ତାଙ୍କର କିଛି ପଚାରୁଛନ୍ତି ତାହେଲେ ଅଲଗା କଥା, ଆମେ ନିଜ ଆଡ଼ୁ ବ୍ରହ୍ମଚାରୀ ଏଟା ଠିକ୍ ନୁହଁ, ବିଲକୁଲ ଭୁଲ, ବିଲକୁଲ ବର୍ଜନାତ୍ମକ, ଏଟା ଗ୍ରହଣ ନୁହଁ। ପ୍ରଭୁପାଦ କହିଛନ୍ତି, ଲେଟର ଦେଇଛନ୍ତି ଗର୍ଗମୁନି ସ୍ୱାମୀ, ଗର୍ଗମୁନି ସ୍ୱାମୀକୁ ଲେଟର ଦେଇଛନ୍ତି 29/9/1975 ମସିହାରେ, 1975 ସେପ୍ଟେମ୍ବର ମାସ 29 ତାରିଖରେ ଗୋଟେ ଲେଟର ଲେଖିଛନ୍ତି ଗର୍ଗମୁନିକୁ ପ୍ରଭୁପାଦ। ଦେଖନ୍ତୁ କ'ଣ ସେ ଲେଖିଛନ୍ତି, regarding the they are also living beings, ସେମାନେ ମଧ୍ୟ ମଣିଷ, ସେମାନେ ମଧ୍ୟ ଜୀବ, ସେମାନଙ୍କ ଦ୍ୱାରା ସମସ୍ୟା ହେଉଛି, ଆମେ ସେମାନଙ୍କ ଦୋଷ ଦେଇଦେଲେ ସ୍ତ୍ରୀ ସଙ୍ଗ କରିବାନି, ସ୍ତ୍ରୀମାନଙ୍କ ଦୋଷ ଆମେ ଶୁଣିଲେ। ପ୍ରଭୁପାଦଙ୍କର ବିଚାର ଦେଖନ୍ତୁ, ପ୍ରଭୁପାଦ କ'ଣ କହିଛନ୍ତି, ସେମାନେ ବି ମଣିଷ, ସେମାନେ ବି ଜୀବ। ଆଉ ସେମାନେ କହୁଛନ୍ତି they also come to Krishna, ସେମାନେ ମଧ୍ୟ କୃଷ୍ଣ ପାଖକୁ ଆସିଛନ୍ତି, ସେମାନେ ଭକ୍ତ ନା, ସେମାନେ ମଧ୍ୟ କୃଷ୍ଣ ପାଖକୁ ଆସିଛନ୍ତି। So consciously I can not deny them, କିନ୍ତୁ ମୁଁ ତାଙ୍କୁ ଅସ୍ୱୀକାର କରିପାରିବିନି। ସେମାନେ ଆସିଛନ୍ତି ନା ଭଗବାନ ସେବା ପାଇଁ, ସେମାନେ ଭଗବାନ ଭକ୍ତି କରୁଛନ୍ତି ନା, ପ୍ରଭୁପାଦ ସୋସାଇଟି ଖୋଲିଛନ୍ତି ଯେତେବେଳେ ସମସ୍ତେ ଆସିବେ ନା। ନା ଖାଲି ବ୍ରହ୍ମଚାରୀ କହିବେ ନା ଆମେ ଖାଲି ରହିବୁ, ଆଉ କିଏ ଆସିବେନି, ଆମେ ଆମର ରୁମ୍ରେ ରହିବୁ। ଆଉ ପ୍ରଭୁପାଦ ସୋସାଇଟି କରିଛନ୍ତି ପ୍ରଚାର ସୋସାଇଟି, ପ୍ରଚାର ତ କରିବାକୁ ପଡ଼ିବ, ଆଉ ରୁମ୍ ରହିବ କ'ଣ? ତେଣୁ ପ୍ରଭୁପାଦ କହୁଛନ୍ତି ମୁଁ ମନା କରିପାରିବିନି, କିନ୍ତୁ ତାପରେ କ'ଣ କହୁଛନ୍ତି ଦେଖନ୍ତୁ, if our male members the brahmacharis and the sannyasis, if they become steady in Krishna consciousness, there is no problem. Prabhupada କହିଛନ୍ତି, କିନ୍ତୁ if our male members, ପୁରୁଷ ଭକ୍ତମାନେ, specially brahmacharis and sannyasis, if they become steady in Krishna consciousness, ଯଦି ସେମାନେ ଦୃଢ଼ତାର ସହିତ କୃଷ୍ଣ ଚେତନା ରୁହନ୍ତି। ଆଚ୍ଛା, କେତେ ସୁନ୍ଦର କଥା କହିଦେଲେ ଦେଖୁନାହାନ୍ତି, ସବୁ କ୍ଲିୟର କହିଛନ୍ତି। ପ୍ରଭୁପାଦ କହିଲେ, and we should think that these beautiful gopis, ମାନେ ଗୋପୀ ବିଚାର କରିବ, ଯଦି ମା ବିଚାର କରିପାରୁନ କ'ଣ ବିଚାର କରିବ? ଗୋପୀ ବିଚାର କରିବ। ଗୋପୀ ବିଚାର କଲେ ଗୋପୀ କାହାକୁ ସୁଖ ଦେବେ? ଗୋପୀ କାହାର? ଗୋପୀ ହେଉଛନ୍ତି ଭଗବାନଙ୍କର। ତୁମେ ଯଦି ମା ବିଚାର କରିପାରୁନ ଗୋପୀ ବିଚାର କର, ବାସ୍ ସରିଲା। କିନ୍ତୁ ଏଇଟା ନିଜ ଇଏରେ ହେବନି, ହରିଦାସ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ହରିଦାସ ଠାକୁରଙ୍କୁ ପ୍ରାର୍ଥନା ସେଭଳି କଲେ ହେବ, ତାଙ୍କର କୃପା ପାଇଲେ ହେବ। ସତର୍କ ହେବା ଆବଶ୍ୟକ। ତା ମାନେ ନୁହଁ ଯେ ଆମେ ସମସ୍ତେ ଲଗାମ ଛଡ଼ା ହେଇକି। ଆବଶ୍ୟକ ହେଉଛି ସେବା ପାଇଁ ତ ପ୍ରଭୁପାଦଙ୍କ ସୋସାଇଟି ବି ଚାଲିବା ଆବଶ୍ୟକ, ଭଗବାନଙ୍କ ସେବା ବି ହେବା ଉଚିତ। ସମସ୍ତେ କିନ୍ତୁ ନିଜ ନିଜର ସାଧନକୁ ଜଗିବା ଆବଶ୍ୟକ, ନିଜ ନିଜର ଭଜନକୁ ଜଗିବା ଆବଶ୍ୟକ। ନଚେତ୍ ଇନ୍ଦ୍ରିୟମାନେ ହେଉଛି। ହଁ, ପ୍ରଭୁ କ'ଣ ପ୍ରଶ୍ନ କରୁଛନ୍ତି? ହଁ, ସେଟା କହିଛନ୍ତି ବି ପ୍ରଭୁପାଦ ଗୋଟେ ପର୍ପୋର୍ଟରେ କହିଛନ୍ତି। ସେ ଯେଉଁ ସେ ଶ୍ଲୋକଟା ଆମେ ପଢ଼ି ସାରିଛେ, ସେ ଶ୍ଲୋକ ଆମର ହେଇଯାଇଛି। They become steady Krishna conscious, Prabhupada ଲେଖିଛନ୍ତି। ପ୍ରଭୁପାଦଙ୍କୁ ପଚାରନ୍ତୁ ଆପଣ କାହିଁ ଲେଖିଛନ୍ତି ଏଇଟା କରିବେ। ପ୍ରଭୁପାଦ ହୁଏତ ସ୍ୱପ୍ନରେ ଆସି ଆପଣ ଉତ୍ତର ଦେବେ ସେଥିପାଇଁ। ହଁ, ମୁଁ ଜଷ୍ଟ କହିବା ପାଇଁ ଯାଉଥିଲି ସେଇଟା। ସେଥିପାଇଁ ସାଧକମାନେ କେବେ ବି କୌଣସି ନାରୀ ସହିତ ଯେତେବେଳେ ବାର୍ତ୍ତାଳାପ କରୁଛନ୍ତି, ଏକାକୀ ବାର୍ତ୍ତାଳାପ କରିବା ଉଚିତ ନୁହଁ। ଏକାକୀ ନାହିଁ, ନିଜ ଅଗ୍ନିଙ୍କ ସହିତ ନୁହଁ। ଆମର ବି ଦୋଷ ନାହିଁ। ଦୋଷ କାହାର? ଦୋଷ ହେଉଛି ଇନ୍ଦ୍ରିୟର। ଇନ୍ଦ୍ରିୟମାନଙ୍କର ଏଇଟା ହେଉଛି ଦୋଷ। ଇନ୍ଦ୍ରିୟମାନଙ୍କର ଭୋଗବୃତ୍ତି ରହିଛି ନା ଜନ୍ମ ଜନ୍ମ ଧରି। ତେଣୁ ଏକାକୀ ବାର୍ତ୍ତାଳାପ କରିବା ଉଚିତ ନୁହଁ। ବହୁତ ସୁନ୍ଦର। ସେଥିପାଇଁ ତ ଛୋଟ ହରିଦାସଙ୍କ ମାଧ୍ୟମରେ ଏଇଟା ଶିକ୍ଷା ଦେଇଛନ୍ତି ମହାପ୍ରଭୁ। ତ ଆମ ପାଇଁ ହେଉଛି ଶିକ୍ଷା। ପ୍ରଭୁପାଦ ସେ କଥା ଲେଖିଲେ, ଯଦି ଆମେ ସେମାନଙ୍କୁ ଦୁଃଖ ତାହେଲେ କ'ଣ ବିଚାର କରିବେ? ଗୋପୀ ବିଚାର କରିବେ, ବାସ୍। ଗୋପୀ ବିଚାର କରି ଚାଲିବେ। ଏମାନେ ହେଉଛନ୍ତି ଭଗବାନଙ୍କୁ ସୁଖ ଦେବା ପାଇଁ ଆସିଛନ୍ତି, ବାସ୍ ସରିଲା। କିନ୍ତୁ ମନକୁ ସଂଯତ କରିବା ବି ବହୁତ କଷ୍ଟ। ମନ ସଂଯତ ହେବ କେବଳ ନିରନ୍ତର ନାମ, ପ୍ରଭୁପାଦ ଯାହା କହିଲେ, ଆଉ ହରିଦାସ ଠାକୁରଙ୍କୁ ସ୍ମରଣ କରି, ହରିଦାସ ଠାକୁରଙ୍କୁ କୃପା ମାଗି। ଜନକ ସୁନ୍ଦରୀଙ୍କ ପିତାଙ୍କ ଜଗଦୀଶ କାମ। ବ୍ରହ୍ମଚାରୀ ମାନେ ଏଭଳି ସତର୍କ, ଘୃଣା କରିବେନି କାହାକୁ। ଘୃଣା କଲେ ସମସ୍ୟା, ନିନ୍ଦା କଲେ ସମସ୍ୟା। ପ୍ରଭୁପାଦ କହିଲେ ବା ସେମାନେ ମଧ୍ୟ ଭକ୍ତ, ମୁଁ ସେମାନଙ୍କୁ ମନା କରିପାରିବିନି। ପ୍ରଭୁପାଦ କହୁଛନ୍ତି ଆଉ ଦେଖୁନାହାନ୍ତି, I can't so consciously I can't deny them. ମୁଁ ତାଙ୍କୁ ମନା କରିପାରିବିନି, କାରଣ ସେମାନେ ମଧ୍ୟ ଆସିଛନ୍ତି କୃଷ୍ଣଙ୍କ ପାଖକୁ, ସେମାନେ କୃଷ୍ଣ ସେବା ପାଇଁ ଆସିଛନ୍ତି, ସେମାନେ ତାଙ୍କ ଜୀବନ ସାର୍ଥକ କରିବେ। ଆଉ ଭଗବାନ ତ ଗୀତାରେ କହିଛନ୍ତି, କହିନାହାନ୍ତି? ନା ନା ନା, ସମସ୍ତେ ଭଗବାନ ପାଇପାରିବେ, ସ୍ତ୍ରୀ ଶୂଦ୍ର, ହଁ ହଁ, ସମସ୍ତେ ଭଗବାନଙ୍କୁ ପାଇବେ। ଭଗବାନଙ୍କୁ ପାଇବା ପାଇଁ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଭକ୍ତି କରିପାରିବେ। ତେଣୁ ସାଧକ ହିସାବରେ ସାଧକ ଜଗିବା ଆବଶ୍ୟକ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କି, ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତିବିନୋଦ ଠାକୁର କି, ଶ୍ରୀଲ ପ୍ରଭୁପାଦ जी महाराज की जय, पत्तवन श्रील गुरुदेव की जय, अनंत कोटि वैष्णव वृंद की, संवेद गौर भक्त वृंद की, निताय गौर प्रेमानंदे हरि हरि बोल। ଲୌକିକ ସ୍ତ୍ରୀ ଶୂଦ୍ର ଦ୍ୱିଜ ବନ୍ଧୁନା କାଳେ ପ୍ରଶ୍ନ କରି, ଆଚ୍ଛା ଯେଉଁମାନେ ବେଦ ଅଧ୍ୟୟନ କରିପାରିବେ ନାହିଁ ସେମାନେ ଭକ୍ତି କରିବେ ନା? ଭକ୍ତିରେ ଏମାନେ ଅଧିକାର ଅଛି, ସେଥିପାଇଁ ସେମାନଙ୍କ ନାମ ନିଆହେଇଛି। ସ୍ତ୍ରୀ ଶୂଦ୍ର ଦ୍ୱିଜ ବନ୍ଧୁ ଏମାନଙ୍କ ନାମ ନିଆ, କାରଣ ବେଦ ଅଧ୍ୟୟନ କରିପାରିବେନି, ଅଲଗା କୌଣସି କାର୍ଯ୍ୟ କରିପାରିବେନି, କିନ୍ତୁ ଭକ୍ତିରେ ସମସ୍ତଙ୍କ ଅଧିକାର ଅଛି, ସେଥିପାଇଁ ନାମ ନିଆହେଇଛି। ହରେ କୃଷ୍ଣ। श्रील प्रभुपाद महाराज की जय, पत्तवन श्रील गुरुदेव की जय, निताय गौर प्रेमानंदे हरि हरि बोल।